ओम श्री साई अतिथि भुक्त शेष भोजन नमः। अन्य को खाइबाकु देइकिरि शेषरे निजे खाइब। विभिन्न समय रे विभिन्न नीतिर कथा साई बाबा कहिछन्ति एवं जणै दैछन्ति, अन्य मानकु खाइबाकु दबा पूर्वरु ईश्वरंकु चिंतन पूर्वरु खाद्य आमे खाइबा नै। से जो वार्ता से दैछन्ति खाली କଥାରେ କହିନାହାନ୍ତି, ସେ ଜଣେଇ ଦେଇଛନ୍ତି ଉଚ୍ଚାରଣ ଆଉ ଆଚରଣ ଭିତରେ ଭାରସାମ୍ୟ ରହିବା ଲୋଡ଼ା। ଯଦି ତା ଭିତରେ ଫାଙ୍କ ରହିଯାଏ ତାହେଲେ ସେ କଥାର ପ୍ରଭାବ ପଡ଼ିବ ନାହିଁ। ସାଇ ଦିବ୍ୟ ଲୀଳା ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ବାବା କିପରି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆମକୁ ସତ୍ସଙ୍ଗର ମାନେ କ'ଣ ଏବଂ ସତ୍ସଙ୍ଗ କଲେ କ'ଣ ଆମକୁ ଫଳ ମିଳେ ସେ ବିଷୟରେ ଏକ ସୁନ୍ଦର କାହାଣୀ ଶୁଣେଇଥିଲେ। ଏହିପରି ବାବା ପ୍ରତ୍ୟେକ ନିଜ ଭକ୍ତଙ୍କୁ ସଠିକ୍ ରାସ୍ତାକୁ ଆଣିବା ପାଇଁ ଉଚିତ ପଦକ୍ଷେପ ନେଇ ଅନେକ ଗୁଡ଼ିଏ କାହାଣୀ ଶୁଣାଉଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଆମେ ସମସ୍ତେ ଜାଣିଛେ ବାବା ଯେତେବେଳେ ଦ୍ୱାରକା ମୟରେ ଧୁନି ପାଖରେ ବସୁଥିଲେ ସେତେବେଳେ ବାବାଙ୍କୁ ଘେରି ତାଙ୍କର ଭକ୍ତମାନେ ବସୁଥିଲେ ଏବଂ ପ୍ରତ୍ୟେକ ତାଙ୍କ ଭକ୍ତଙ୍କର ଇଚ୍ଛା ଥିଲା ବାବାଙ୍କ ମୁଖରୁ ବାବାଙ୍କ ମୁଖ ନିଃସୃତ କିଛି ଦିବ୍ୟବାଣୀ ଶ୍ରବଣ କରିବା ପାଇଁ। ତେଣୁ ବାବା ମଧ୍ୟ ନିଜର ଭକ୍ତମାନଙ୍କୁ କେବେ ହତାଶ କରୁନଥିଲେ, ବରଂ ଭକ୍ତମାନେ ଜାଣିବା ପାଇଁ ଏବଂ ଭକ୍ତମାନେ ଶିଖିବା ପାଇଁ ଅନେକ କଥା କହୁଥିଲେ। ସେହିପରି ବାବା କହୁଥିଲେ କେବେ ହେଲେ ପରନିନ୍ଦା ବା ପରଚର୍ଚ୍ଚା କରିବ ନାହିଁ। ଏହିପରି ଥରେ ଘଟଣା ଘଟିଥିଲା ଯେଉଁଥିପାଇଁ ବାବା ଏ କଥାଟି କହିଥିଲେ। ସଗୁଣ ମେରୁ ନାୟକଙ୍କ ଯିଏକି ଭୋଜନାଳୟ କରିଥିଲେ ଶିରିଡ଼ିରେ ଏବଂ ବାବାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅତ୍ୟନ୍ତ ସ୍ୱଳ୍ପ ମୂଲ୍ୟରେ ସେ ଶିରିଡ଼ିକୁ ଆସୁଥିବା ସମସ୍ତ ଯାତ୍ରୀମାନଙ୍କୁ ଖାଦ୍ୟ ଯୋଗାଇ ଦେଉଥିଲେ। ଥରେ ତାଙ୍କ ପାଖକୁ ମଧୁର ଦାସ ନାମକ ଏକ ଭକ୍ତ ଆସି ପହଞ୍ଚିଲେ, ଯିଏକି ଯେତେବେଳେ ଶିରିଡ଼ି ଆସନ୍ତି ବାବାଙ୍କ ପାଖରେ କେବଳ ଆରତୀ ସମୟ ତକ ରୁହନ୍ତି ଏବଂ ବାକି ସମୟ ତକ ସେ ଆସି ସଗୁଣ ମେରୁ ନାୟକଙ୍କ ପାଖରେ ତାଙ୍କ ଭୋଜନାଳୟରେ ବସନ୍ତି। ତାଙ୍କର ଏକ ଦୁର୍ଗୁଣ ଥିଲା, ସେ ଯେତେବେଳେ ମଧ୍ୟ ସଗୁଣ ବାବୁଙ୍କ ପାଖକୁ ଆସନ୍ତି କେବଳ ପର ବିଷୟରେ ଚର୍ଚ୍ଚା କରନ୍ତି। ଏଇ ଲୋକ ଆସିଥିଲା ଆଜି ଏହା କଲା, ସେ ଲୋକ ଆସିଥିଲା ସେଇଆ କଲା, ସେ ଲୋକ ଦେଖ କିପରି ପୋଷାକ ପିନ୍ଧିକି ଆସିଛି, ସେ ଲୋକ ଦେଖ କିପରି କଥାବାର୍ତ୍ତା କରୁଛି। ଯଦିଓ ସଗୁଣ ମେରୁ ନାୟକଙ୍କୁ ଏସବୁ ଭଲ ଲାଗୁନଥିଲା କିନ୍ତୁ ସେ ତାକୁ କିଛି କହିପାରୁନଥିଲେ, ସେ ଚୁପଚାପ ରହିଯାଉଥିଲେ। କିନ୍ତୁ କୁହାଯାଏ ଯେଉଁଠି ଶିରିଡ଼ିର ଗଛପତ୍ର ମଧ୍ୟ ହେଲେ ନାହିଁ ବାବାଙ୍କର ଆଜ୍ଞା ବିନା, ସେଠି ବା ଏପରି କଥା ବାବାଙ୍କୁ କିପରି ଅଛପା ରୁହନ୍ତା। ଦିନେ ଯେତେବେଳେ ମଧ୍ୟାହ୍ନ ଆରତୀ ସରିଲା ବାବା ତାଙ୍କୁ ଡାକିଲେ, ମଧୁର ଦାସଙ୍କୁ ନିଜ ପାଖକୁ ଡାକିଲେ ଏବଂ ତାଙ୍କୁ ପଚାରିଲେ ତୁମେ ଆଜି ସଗୁଣ ମେରୁ ନାୟକଙ୍କ ଭୋଜନାଳୟରେ ବସି କ'ଣ କରୁଥିଲ, ସେଇ ଯେଉଁ ଲୋକମାନଙ୍କ ବିଷୟରେ ତୁମେ ଚର୍ଚ୍ଚା କରୁଥିଲ ସେମାନେ କ'ଣ ତୁମର ବନ୍ଧୁବାନ୍ଧବ ନା ତୁମ ଶତ୍ରୁ? ସାଙ୍ଗେ ସାଙ୍ଗେ ମଧୁର ଦାସ ନିଜର ଭୁଲ ବୁଝିପାରିଲେ, କହିଲେ ନା ବାବା ସେଇଆ ନୁହଁ। ବାବା କହିଲେ ତେବେ ତୁମେ ତାଙ୍କ ବିଷୟରେ କାହିଁକି ଚର୍ଚ୍ଚା କରୁଥିଲ? ତୁମେ ଜାଣି ରଖିବା ଉଚିତ ପ୍ରତ୍ୟେକ ମନୁଷ୍ୟ ନିଜ ଅଜାଣତରେ ଯଦି ଯଦି କିଛି ଭୁଲ କରିଥାଏ ତାହା ଭୁଲ ନୁହେଁ, ସେଥିପାଇଁ ତାକୁ ଦଣ୍ଡ ଦିଆଯିବା ଉଚିତ ନୁହେଁ ବା ତା ଚର୍ଚ୍ଚାର ବିଷୟ ହେବା ଉଚିତ ନୁହେଁ, ବରଂ ତାକୁ ସଠିକ୍ ରାସ୍ତା ପ୍ରଦର୍ଶନ କରି ତାକୁ ସତ୍ ମାର୍ଗକୁ ଆଣିବା ପାଇଁ ଚେଷ୍ଟା କରିବା ଉଚିତ। ଯେଉଁ ବ୍ୟକ୍ତି ପରନିନ୍ଦା ବା ପରଚର୍ଚ୍ଚା କରେ ତାହା ଘୁଷୁରୀର ବିଷ୍ଠା ଖାଇବା ସହିତ ସମାନ। ତାହା ଶୁଣି ମଧୁର ଦାସ ନିଜର ଭୁଲ ବୁଝିପାରିଥିଲେ ଏବଂ ଏହାଦ୍ୱାରା ବାବା ଆମ ସମସ୍ତଙ୍କୁ ମଧ୍ୟ ଏକ ଉଚିତ ଶିକ୍ଷା ଦେଇଥିଲେ। କୌଣସି ବ୍ୟକ୍ତିର ଅନୁପସ୍ଥିତିରେ ତା ବିଷୟରେ କେବେ ହେଲେ ଚର୍ଚ୍ଚା କରିବା ଉଚିତ ନୁହେଁ। ସେହିପରି ଭାବରେ ବାବା ସର୍ବଦା କହୁଥିଲେ ପୂଜା କରିବା ଆଳରେ ଉପବାସ କରିବା ଛାଡ଼। ଆମ ମା ଭଉଣୀମାନେ ଯେଉଁମାନେ ବାବାଙ୍କୁ ପୂଜା କରିବା ପାଇଁ ଚିନ୍ତା କରୁଛନ୍ତି ଏବଂ ସଦାସର୍ବଦା ଉପବାସ କଥାକୁ ଚିନ୍ତା କରୁଛନ୍ତି, ସେହି ତାଙ୍କରି ପାଇଁ ବାବା ଏକ ଲୀଳା ଥରେ ରଚନା କରିଥିଲେ। ବାବା କହୁଥିଲେ ଯଦି ଆମେ ଖାଦ୍ୟ ଗ୍ରହଣ ନ କରିବା ତେବେ ଆମ ଇନ୍ଦ୍ରିୟମାନେ ଦୁର୍ବଳ ହୋଇଯିବେ ଏବଂ ଦୁର୍ବଳ ଇନ୍ଦ୍ରିୟରେ ଭଗବାନଙ୍କୁ ଖୋଜିବା ଅର୍ଥ ନିରର୍ଥକ ହୋଇଯିବ। କେବେ ହେଲେ ଖାଲି ପେଟରେ ଏବଂ ଦୁର୍ବଳ ଇନ୍ଦ୍ରିୟରେ ଭଗବାନ ମିଳନ୍ତି ନାହିଁ। ସେହିପରି ଘଟଣା ଥରେ ଘଟିଥିଲା, ବାବା ଥରେ ଯେତେବେଳେ ଆସୁଥିଲେ ଲେଣ୍ଡିବାଗରୁ କାକା ସାହେବ ଦୀକ୍ଷିତଙ୍କ ସହିତ ଦେଖା ହେଲା। ସେତେବେଳେ ଶିରିଡ଼ିରେ ଏକ କଥା ଚାଲିଥିଲା ଯେ ବାବାଙ୍କ ନାମରେ ଶପଥ କରି ଯାହାର ଯାହା ମାନସିକ ଥିବ ସିଏ ଯଦି ନିଜର ସବୁଠାରୁ ପ୍ରିୟ ଜିନିଷ ତ୍ୟାଗ କରିବ ତେବେ ହୁଏତ ସେ ଶପଥ ପୁରା ହୋଇଯିବ ବା ମାନସିକ ପୁରା ହୋଇଯିବ। ଏହିପରି ଏକ ଚିନ୍ତାଧାରା ସେତେବେଳେ ଶିରିଡ଼ିର ଲୋକଙ୍କ ଭିତରେ ଥିଲା। ଯଦିଓ କାକା ସାହେବ ଦୀକ୍ଷିତ ଜଣେ ଅତ୍ୟନ୍ତ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଥିଲେ ତଥାପି ତାଙ୍କ ମନ ଭିତରେ ଏ କୁଚିନ୍ତାଧାରା ଥିଲା, ତେଣୁ ସେ ଚିନ୍ତା କରିଥିଲେ ତାଙ୍କର ସବୁଠାରୁ ପ୍ରିୟ ଥିଲା ରାତ୍ରି ଭୋଜନ, ସେ ରାତ୍ରି ଖାଇବାଟାକୁ ସବୁଠାରୁ ବେଶୀ ଭଲ ପାଉଥିଲେ। ସେ ଦିନେ ଏକ ମାନସିକ କରି
ଚିନ୍ତା କଲେ ଯେ ମୁଁ ଆଜିଠାରୁ ରାତ୍ରି ଭୋଜନ ଛାଡ଼ିଦେବି। କିନ୍ତୁ କୁହାଯାଏ ବାବା ଯେପର୍ଯ୍ୟନ୍ତ ନ ଚାହିଁବେ କୌଣସି ଭକ୍ତ ନିଜ ଇଚ୍ଛା ଅନୁସାରେ କୌଣସି କାର୍ଯ୍ୟ କରିପାରିବ ନାହିଁ। ସେହି କ୍ରମରେ ସେଦିନ ଯେତେବେଳେ ବାବା ଲେଣ୍ଡିବାଗରୁ ଫେରିଲେ ଏବଂ କାକା ସାହେବ ଦେଖି ତାଙ୍କୁ ସାମ୍ନାରେ ଦେଖିଲେ, ହଠାତ୍ ପଚାରିଲେ ଆଜି ବୋଧେ ରାତ୍ରିରେ ରାତ୍ରି ଭୋଜନ କ'ଣ ଦେବ? କାକା ସାହେବ ଦେଖି ହାତ ଯୋଡ଼ି କହିଲେ, ବାବା ଆପଣ ମୋତେ କ'ଣ ପଚାରୁଛନ୍ତି? ଆପଣ ଆଜ୍ଞା କରନ୍ତୁ, ଆଜି କ'ଣ ଦେବି? ବାବା କହିଲେ, ମୋତେ ପୁରନପଲ୍ଲୀ ଆଉ ଦହି ଦରକାର, ଆଜି ରାତିରେ ମୋତେ ତୁମେ ତାହା ଆଣିକି ଦେବ। କାକା ସାହେବ ଦେଖି ହାତ ଯୋଡ଼ି କହିଲେ, ହଁ ବାବା ମୁଁ ନିଶ୍ଚୟ ଦେବି, କିନ୍ତୁ ମନେ ରଖ ମୋ ପାଇଁ ପ୍ରସାଦ ବାଢ଼ିବା ପରେ ପ୍ରଥମେ ନିଜେ ଖାଦ୍ୟ ଗ୍ରହଣ କରିବ, ତାପରେ ମୋ ପାଇଁ ନେଇକି ଆସିବ। କାକା ସାହେବ ଦେଖି ଚମକି ପଡ଼ିଲେ, କହିଲେ, ମୁଁ ତ ମନେ ମନେ ସ୍ଥିର କରିଥିଲି ଆଜି ରାତିରେ ଉପବାସ କରିବି ବୋଲି। ସେ ହାତ ଯୋଡ଼ି କହିଲେ, ବାବା ଆପଣ କହୁଛନ୍ତି ଠିକ୍ ଅଛି, ମୁଁ ଆଜି ରାତିରେ ଖାଦ୍ୟ ଗ୍ରହଣ କରିବି, ତାପରେ ଆପଣଙ୍କ ପାଇଁ ଖାଇବା ନେଇକି ଯିବି, କିନ୍ତୁ ଦୟାକରି ମୋତେ କାଲିଠୁ ଆଉ କହିବେ ନାହିଁ। ବାବା କହିଲେ, କାହିଁ କାଲିଠୁ କ'ଣ ହେଲା କି? ନା ମୁଁ ବାବା ସ୍ଥିର କରିଛି କାଲିଠାରୁ ମୁଁ ରାତ୍ରି ଖାଦ୍ୟ ଛାଡ଼ିଦେବି ଏବଂ ଉପବାସ କରିବି। ବାବା ଟିକେ ହସିଦେଲେ, କହିଲେ, କାଲି କଥା କାଲି ଦେଖିବା। ପୁଣି ତା ପରଦିନ ଯେତେବେଳେ ବାବା ଲେଣ୍ଡିବାଗରୁ ଆସିଲେ ସେଇ ଏକା କଥା ହେଲା। ବାବା ପଚାରିଲେ, ଆଜି କାକା କ'ଣ ଦେବ? କାକା ଯେତେବେଳେ କହିଲେ ଏବଂ ବାବା ନିଜ କଥା କହିଲେ, ବାବା କହିଲେ, ଆଗ ଖାଦ୍ୟ ଗ୍ରହଣ କରିବ, ତାପରେ ମୋ ପାଇଁ ନେଇକି ଆସିବ। ବାବାଙ୍କର କଥାକୁ ବା କିଏ ଅମାନ୍ୟ କରନ୍ତା? କାକା ସାହେବ ଦେଖି ବାବାଙ୍କର କଥା ମାନି ଏହିପରି ଭାବରେ ପ୍ରତ୍ୟେକ ଦିନ ଖାଦ୍ୟ ନେଇକି ଆସନ୍ତି। ଯେତେବେଳେ 14 ଦିନ ବିତିଗଲା, କାକା ସାହେବ ଜାଣିଲେ ଯେ ବାବା ଚାହୁଁନାହାନ୍ତି ସେ ଉପବାସ କରନ୍ତୁ ବୋଲି। ସେ ଆସି ବାବାଙ୍କ ଗୋଡ଼ ତଳେ ପଡ଼ି ବାବାଙ୍କୁ କ୍ଷମା ମାଗିଲେ ଏବଂ ଉପବାସ କରିବା କଥା ଚିନ୍ତା ଛାଡ଼ିଦେଲେ। ବାବା ସେତେବେଳେ କହିଥିଲେ, ସଦା ସର୍ବଦା ମନେ ରଖିବା ଉଚିତ, ତୁମେ ଯାହାକୁ ବି ଡାକ, ତୁମ ଗୁରୁଙ୍କୁ ଡାକ, ତୁମ ଇଷ୍ଟଙ୍କୁ ଡାକ ବା ମୋତେ ଡାକ, କେବଳ ମୋତେ ଶ୍ରଦ୍ଧା ହିଁ ଦରକାର, ଉପବାସ ଦରକାର ନାହିଁ। ତେଣୁ ବାବା କହିଥିଲେ, କେବେ ହେଲେ ଜୀବନରେ ଉପବାସ କରିବା କଥା ଚିନ୍ତା କର ନାହିଁ, ବରଂ ଶ୍ରଦ୍ଧାର ସହିତ ମୋତେ ଫୁଲ ଟିକିଏ ଦେଲେ, ଜଳ ଟିକିଏ ଦେଲେ ବା ଭୋଗ ଟିକିଏ ଦେଲେ ମୁଁ ସେଥିରେ ସନ୍ତୁଷ୍ଟ ହୋଇଯାଏ। ଯେଉଁଥିରେ ମୁଁ ସାମାନ୍ୟ ଭୋଗ ଜଳରେ ସନ୍ତୁଷ୍ଟ ହୋଇଯାଏ, ମୋ ଆଗରେ ଉପବାସ କରିବା କ'ଣ ଦରକାର? ମୁଁ ଥାଉ ଥାଉ ମୋର ଭକ୍ତଟିଏ ଯଦି ରାତ୍ରି ଖାଦ୍ୟ ନ ଖାଇବ ବା ଉପବାସ କରିବ, ମୋତେ ହିଁ କଷ୍ଟ ହେବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଯେଉଁମାନେ ବାବାଙ୍କ ପୂଜା କରିବା ଆଳରେ ଉପବାସ କରୁଛନ୍ତି, ଉପବାସ କରିବା ଛାଡ଼ି ଦିଅନ୍ତୁ, ବରଂ ଶ୍ରଦ୍ଧାରେ ବାବାଙ୍କୁ ପୂଜା କରନ୍ତୁ, ତାହା ହିଁ ବାବାଙ୍କ ପାଇଁ ଯଥେଷ୍ଟ ହେବ। ଏହିପରି ଭାବରେ ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରୁଥିଲେ ଏବଂ ଅନେକ ଉପଦେଶ ଛଳରେ ବାବା ସମସ୍ତ ଭକ୍ତମାନଙ୍କୁ ସୁପଥକୁ ଆଣୁଥିଲେ। ଯେଉଁ ଭକ୍ତ ବୁଝିପାରୁଥିଲା ସେ ଉପକୃତ ହେଉଥିଲା, ଯେଉଁ ଭକ୍ତ ବୁଝିପାରୁନଥିଲା ସେ ନିଶ୍ଚିତ ଭାବରେ କ୍ଷତି ଲାଭ କରୁଥିଲା। ତେଣୁ ହେ ବନ୍ଧୁଗଣ, ହେ ଭକ୍ତମାନେ, ସଦାସର୍ବଦା ଯେହେତୁ ଆମେ ଆମ ଗହଣରେ ଶିରିଡ଼ି ସାଇ ବାବାଙ୍କ ପରି ଜଣେ ସଦ୍ଗୁରୁଙ୍କୁ ପାଇଛେ, ତେଣୁ ତାଙ୍କର ମାର୍ଗ ଅନୁସରଣ କରି ଯଦି ଆମେ ଚାଲିବା, ଜୀବନରେ ଆମର କେବେ ହେଲେ ଅସୁବିଧା ହେବ ନାହିଁ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ। ଗୁରୁ ଇଷ୍ଟ ତଥା ଅତିଥିମାନଙ୍କୁ ଖାଇବାକୁ ନ ଦେଇ ନିଜେ ଖାଇଦେବାଟା ଚୋରି ସହିତ ସମାନ, ଏମିତି କୁହାହେଇଛି। ହେମାଡ଼ ପନ୍ଥ ସେ କଥା ଅନୁଭବ କରିଛନ୍ତି ସାଇଙ୍କର କଥାର। ତେଣୁ ପେଟ ଅଛି, ଭୋକ ଅଛି, ତା ମାନେ ନୁହେଁ ଯେ ଆମେ ଅନ୍ୟର କଥା ଚିନ୍ତା କରିବା ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଏମିତି କୁହାଗଲା, ଧ୍ୟାନତ୍ କର୍ମ ଫଳ ତ୍ୟାଗ ସ୍ଥାଗଛନ୍ତି ରନନ୍ତରମ୍। କ'ଣ ନା, ଜ୍ଞାନଠାରୁ ଧ୍ୟାନ ହେଉଛି ବଡ଼, ନିଷ୍କାମ କର୍ମ ସିଏ ଧ୍ୟାନଠୁ ବଡ଼, ଆଉ ତ୍ୟାଗରେ ହେଉଛି ପରମ ଶାନ୍ତି। ଯିଏ ତ୍ୟାଗ କରିପାରେ ସେ ହିଁ ପରମ ଶାନ୍ତି ଲାଭ କରିପାରେ। କେମିତି ନିଜର ଆଶାକୁ ତ୍ୟାଗ କରିଛନ୍ତି ସାଇ, ସେ ବିଷୟରେ ବିଭିନ୍ନ କଥା ଅଛି। ଆମେ ଯେତେ ଯେତେ ତାଙ୍କର କଥା ସବୁକୁ ପର୍ଯ୍ୟାଲୋଚନା କରୁ, ଆଲୋଚନା କରୁ, ଚର୍ଚ୍ଚା କରୁ, ସେ ଦଧି ମନ୍ଥନ ଭଳି କଥା ହୁଏ ସାଇ ଦରବାର। ଜୟ ଶ୍ରୀ ସାଇ। ସାଇ ଦରବାରକୁ ସ୍ୱାଗତ। ସାଇ ଦରବାରରେ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ବାବା ଏବେ ବି ଜାଗ୍ରତ। ସାଇ ସଚରିତ୍ର 33 ଅଧ୍ୟାୟରେ 33 ଅଧ୍ୟାୟରେ ଏମିତି ଗୋଟେ ଘଟଣା ବର୍ଣ୍ଣିତ ହେଇଛି ଯେ ଯେଉଁଥିରୁ ଏକଥା ସ୍ପଷ୍ଟ ହୁଏ ଯେ ଶରୀର ଛାଡ଼ି ଚାଲିଗଲା ପରେ ମଧ୍ୟ ସାଇ ବାବା କିଭଳି ଜାଗ୍ରତ ଅଛନ୍ତି ଏବଂ ତାଙ୍କର ଭକ୍ତମାନଙ୍କୁ ରକ୍ଷଣ କରୁଛନ୍ତି। ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଶ୍ରୀଯୁକ୍ତ କିଶୋର ଶତପଥୀ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀମତୀ ସଂଘମିତ୍ରା ଦାସ। ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ କିଶୋର ଶତପଥୀଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ଶତପଥୀ, ଆପଣ ସାଇ ସଚରିତ ଅଧ୍ୟୟନ କରିଥିବେ। ଏହାର 33 ଅଧ୍ୟାୟରେ ଗୋଟେ ଏମିତି ଘଟଣା, ଗୋଟେ ଲୀଳା ବର୍ଣ୍ଣିତ ହେଇଛି ଯେ ଭକ୍ତ ନାରାୟଣ ରାଓ ନାମକ ଜଣେ ବ୍ୟକ୍ତି ଥିଲେ।
ସେ ବାବାଙ୍କର ଦର୍ଶନ କରିଥିଲେ ତାଙ୍କର ଦେହାବସାନ ପୂର୍ବରୁ। ପରବର୍ତ୍ତୀ ସମୟରେ ବାବା ଦେହତ୍ୟାଗ କରି ଚାଲିଯିବା ପରେ ତାଙ୍କର ରୋଗ ହେଲା, ସେ ଭୀଷଣ ରୋଗାକ୍ରାନ୍ତ ହେଇଗଲେ। ଏମିତି ପରିସ୍ଥିତି ହେଲା ଯେ ସେ ଶଯ୍ୟାଶାୟୀ ହୋଇ ରହିଲେ, ଆଉ ଉଠି ବସି ପାରିଲେ ନାହିଁ, ସେଜରୁ ଜମା ଉଠିପାରିଲେନି। ତ ଯେହେତୁ ବାବାଙ୍କୁ ଦର୍ଶନ କରିଥିଲେ ବା ବାବାଙ୍କର ପରମ ଭକ୍ତ ଥିଲେ, ସେ ସେମିତି ଶଯ୍ୟାଶାୟୀ ଅବସ୍ଥାରେ ଦିନ ରାତି ବିକଳ ହୋଇ କାନ୍ଦିକି ତାଙ୍କୁ ପ୍ରାର୍ଥନା କରୁଥିଲେ। ଦିନେ ବାବା, ଯାହା ସାଇ ସଚ୍ଚରିତ୍ରରେ ବର୍ଣ୍ଣିତ ହୋଇଛି, ତାଙ୍କୁ ହଠାତ୍ ସ୍ୱପ୍ନରେ ତାଙ୍କର ଆବିର୍ଭାବ ହୋଇ ତାଙ୍କୁ ଦର୍ଶନ ଦେଇ କହିଲେ, ତୁ କାହିଁକି ବ୍ୟସ୍ତ ହେଉଛୁ, ଆଉ ସପ୍ତାହେ ପରେ ତୁ ଭଲ ହୋଇଯିବୁ, ଆଉ ଚଲାବୁଲା କରିବୁ। ଠିକ୍ ସପ୍ତାହ ପରେ ସେ ସୁସ୍ଥ ହୋଇଗଲେ ଯେମିତି ବାବା କହିଥିଲେ, ଏବଂ ତାପରେ ଚଲାବୁଲା କଲେ। ଏହି ଘଟଣାରୁ ଏକଥା ସାଇ ସଚ୍ଚରିତ୍ର ରଚନାକାର କହିଛନ୍ତି ଯେ ବାବା କ'ଣ ଶ୍ୱଶୁରରେ ଥିଲାବେଳେ ତାଙ୍କୁ ଜୀବିତ କହୁଥିଲା, ଏବଂ ଚାଲିଗଲେ ବୋଲି ସେ କ'ଣ ମୃତ ହୋଇଗଲେ କି, ସେ ଅଜର ଆଉ ଅମର, ସେ ସବୁବେଳେ ବିଦ୍ୟମାନ। ଏଇ କଥାଟା କୁହାଯାଇଛି ଯେ ବାବା ଏବେ ବି ଜାଗ୍ରତ, ଶରୀର ଛାଡ଼ି ଚାଲିଗଲା ପରେ ମଧ୍ୟ ତାଙ୍କ ସହିତ ସେ ଘଟଣା ଘଟିଲା। ଏ ଘଟଣାଟି ସୁନ୍ଦର ଭାବରେ ସାଇ ସଚ୍ଚରେ ବର୍ଣ୍ଣିତ, କିନ୍ତୁ ଆହୁରି ଅନେକ ଘଟଣା ବି ଦେଖିବାକୁ ମିଳୁଛି। କ'ଣ କହିବେ ସମ୍ପର୍କରେ? ବାବା ଥିଲେ ଆତ୍ମା, ପରମାତ୍ମା, ଶରୀର ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ଶରୀର ଯିବାର କଥା ସେ ଗଲା, ତା'ର ଅର୍ଥ ନୁହେଁ ଯେ ଶରୀର ଚାଲିଗଲା ପରେ ପରମାତ୍ମାର ମୃତ୍ୟୁ ହୋଇଗଲା। ବି ପରମାତ୍ମାର ମୃତ୍ୟୁ ନାହିଁ। ମୁଁ ପ୍ରଥମରୁ କହିଛି ଯେ ପରମାତ୍ମା ହେଉଛନ୍ତି ଏନର୍ଜି ବା ଶକ୍ତି, ଶକ୍ତିର ମୃତ୍ୟୁ କେତେବେଳେ ନାହିଁ। ଶକ୍ତିର ମୃତ୍ୟୁ ଯଦି ହୋଇଯିବ, ସଂସାର ଡୁବିଯିବ। ସେଇଥିପାଇଁ ଭଗବତ୍ ଗୀତାରେ ଶୁଳ୍କ ପଣ୍ଡିତ ମହାଶୟ କହିବେ ଆପଣମାନଙ୍କୁ, ଯଦି ମନେ ଥିବ ତାଙ୍କର, ଯେ ଅର୍ଜୁନକୁ ସେ କହୁଛନ୍ତି, ରେ ଅର୍ଜୁନ, ଯେତେବେଳେ ଜଗତ ଶୋଇଥାଏ ସେତେବେଳେ ମୁଁ ଚାହିଁଥାଏ, ଏବଂ ଜଗତ ଯେତେବେଳେ ଚାହିଁଥାଏ ସେତେବେଳେ ମୁଁ ଶୋଇଥାଏ। ଆର ଅର୍ଥଟି ଭାରି ସୁନ୍ଦର। ଆରେ ସେ କହୁଛୁ କ'ଣ, ତ ତୁ ଆରେ ଆମେ କିନ୍ତୁ ଆମେ ଆଲୋଚନା କରୁଛୁ ଯେ ବାବା ସବୁବେଳେ ଜାଗ୍ରତ ରହିଛନ୍ତି। ଜଗତ ଯେତେବେଳେ ଶୋଇଥାଏ ମୁଁ ସେତେବେଳେ ଚାହିଁଥାଏ, ଜଗତ ଯେତେବେଳେ ଚାହିଁଥାଏ ମୁଁ ସେତେବେଳେ ଶୋଇଥାଏ। ତା'ର ଅର୍ଥ ହେଉଛି ଯେ ମୁଁ ତ ସବୁଆଡ଼େ ରହିଛି ନା, ଜଗତର ମୁଁ ଆମ ଭିତରେ ଅଭିନ୍ନତା କିଛି ନାହିଁ, ତେଣୁ ମୁଁ ସବୁବେଳେ ଚାହିଁକିରି ରହିଛି। ଆପଣ ଯେଉଁ କଥା କହିଲେ ନାରାୟଣ ରାୟଙ୍କ କଥା, ମୁଁ ବାବାଙ୍କର ଗୋଟିଏ ସୁନ୍ଦର ଯେଉଁ ତାଙ୍କର ଯେଉଁ ବର୍ଣ୍ଣନା କରିଛନ୍ତି, ବର୍ଣ୍ଣନା କରାଯାଇଛି 1951 ଗୋଟିଏ ଘଟଣା ଉପରେ, ମୁଁ ତାକୁ ଆପଣମାନଙ୍କୁ କହୁଛି। ଜଣେ ମହିଳା ଥିଲେ, ତାଙ୍କ ନାଁ ହେଉଛି କ୍ରିଷ୍ଣାବାଇ। ତାଙ୍କୁ ଦେହ ବହୁତ ଖରାପ ହେଲା, ଏବଂ ଯେତେବେଳେ କ୍ରିଷ୍ଣାବାଇଙ୍କର ଦେହ ଖରାପ ହେଲା, ସେ କହିଲେ ଯେ ମୁଁ ବୋଧେ ମରିଯିବି ଆଉ ବଞ୍ଚିବିନି। ତାଙ୍କ ସ୍ୱାମୀ ବି ବ୍ୟସ୍ତ ହୋଇପଡ଼ିଲେ, ଅଳ୍ପ ବୟସ ସ୍ତ୍ରୀଙ୍କର, ଯେ କେମିତି ସେ ଇଏ ହେବେ। କିନ୍ତୁ ସେ ବାବାଙ୍କର ବହୁତ ବଡ଼ ଭକ୍ତ ଥିଲେ, ସେ ବାବାଙ୍କର ସବୁବେଳେ ପୂଜା କରୁଥିଲେ, ଏବଂ ବାବା ତାଙ୍କ ଦେହରେ ଆସିକରି ଆବିଷ୍ଟ ହେଉଥିଲେ, ଏବଂ ସେ ବାବାଙ୍କ ତାଙ୍କ ମାଧ୍ୟମ କରିକିରି ବାବା କିଛି କିଛି ବାର୍ତ୍ତା ବି ସଂସାର ପାଇଁ ଦେଉଥିଲେ। ହଠାତ୍ ସେ କହିଲେ ଯେ ମୁଁ ତାକୁ ଆଠଟାର ପ୍ରାରବ୍ଧ ମୁଁ ଦୂର କରିଦେବି, ଆର ଆକୁ ଆର ପ୍ରାରବ୍ଧ ଦୂର ହେବା ପାଇଁ ଆର 8 ଜନ୍ମ ଇଏ ନେବ, 8 ଜନ୍ମ ପରେ ଆର ପ୍ରାରବ୍ଧ ଦୂର ହୋଇଯିବ। କିନ୍ତୁ ମୁଁ ଆର ପୂଜାରେ ବହୁତ ସନ୍ତୁଷ୍ଟ ହୋଇଛି, ମୁଁ ଆକୁ ଏଇ ଜନ୍ମରେ ତା'ର ମୋକ୍ଷ ମୁଁ ପ୍ରଦାନ କରିଦେବି। ସେତେବେଳେ କ୍ରିଷ୍ଣାବାଇଙ୍କର କିନ୍ତୁ କେମିତି ପ୍ରଦାନ କରିବି ନା, ତା'ର ଯେଉଁ ପିରିୟଡ଼ସ୍ ହେବ, ସେଇ ପିରିୟଡ଼ ସମୟରେ ସେ ଅତିମାତ୍ରାରେ ରୋଗାକ୍ରାନ୍ତ ହୋଇପାରିବ ଏବଂ ମରିଯିବ। ଏବଂ ଏମାନେ ଯେତେବେଳେ ତାଙ୍କ ଯେତେବେଳେ ପିରିୟଡ଼ସ୍ ହୁଏ ତାଙ୍କର, ତାଙ୍କ ଦେହ ସେ ଘର ଭିତରେ ରୁହନ୍ତି, ସେ ଘର ଭିତରୁ ସ୍ୱାମୀ ହେଲେ, ତାଙ୍କର ବାପା ହେଲେ, ସେମାନେ ଶୁଣନ୍ତି ଯେ କଥାବାର୍ତ୍ତା ଚାଲିଛି। କ'ଣ କଥାବାର୍ତ୍ତା ଚାଲିଛି? ବାବା କଥା କହୁଛନ୍ତି, ଆଉ ଜଣେ ଦୂତ, ଆଉ ଜଣେ ବ୍ୟକ୍ତି ବସିଛି, ସେ ଯାହାକୁ ପରେ ସେଥିରେ ସେ ଲେଖିଛନ୍ତି ସେଥିରେ ଯେ ସେ ଯମଦୂତମାନେ, ତାଙ୍କ ସହିତ ଯୁକ୍ତି ହୁଏ ବାବାଙ୍କର, ନା ତୁମେ ତାଙ୍କୁ ନେବନି, ଏବଂ ସେତେବେଳେ ତାଙ୍କ ମୃତ୍ୟୁ ହୋଇଯାଏ। ମୁଁ ଦେଖିଛି, ଡାକ୍ତର ବି ଦେଖିଛନ୍ତି ଯେ କ୍ରିଷ୍ଣାବାଇଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ତା'ର କିଛି ସମୟ ପରେ ସେମାନେ କବାଟ ଦେଇକି ଯେତେବେଳେ ବାହାରି ଆସନ୍ତି, ଖୋଲିଲା ବେଳକୁ କ୍ରିଷ୍ଣାବାଇ ପୁଣି ସ୍ୱସ୍ଥ ହୋଇଯାଆନ୍ତି, ମାନେ ପୁଣି ସଜୀବ ଦେଖନ୍ତି ତାଙ୍କୁ ସମସ୍ତେ, ସେ ବୁଲା ତା'ପରେ ଭଲ ହୋଇଯାଆନ୍ତି। ଏମିତି ଯେତେବେଳେ ଅଷ୍ଟମ ମାସ ତାଙ୍କର ଆସିଛି, ଅଷ୍ଟମ ମାସ ବେଳକୁ ବହୁତ ଜୋରରେ ତାଙ୍କ ଦେହ ଖରାପ ହୋଇଛି, ଏବଂ ସ୍ୱୟଂ ଯମ ଆସିଛନ୍ତି ତାକୁ ନେବା ପାଇଁ, ଯେମିତି ଆପଣଙ୍କର ସାବିତ୍ରୀ ଷ୍ଟୋରୀରେ ଯମ ଯେମିତି ଆସିଥିଲେ, ସେମିତି ଯମ ଆସିଛନ୍ତି କ୍ରିଷ୍ଣାବାଇଙ୍କର ଆତ୍ମାକୁ ନେଇଯିବା ପାଇଁ, ଜୀବାତ୍ମାକୁ ନେଇଯିବା ପାଇଁ। ଏଠୁ ଯମ ଯେତେବେଳେ ବାବା କହୁଛନ୍ତି, ନାଇଁ ତୁମେ କ'ଣ, ନାଇଁ ମୁଁ ଆସିଛି, ତାଙ୍କୁ ସେ କହିଲେ କହିଲେ ମୁଁ ଆସିଛି, ମୁଁ ତୁମର କର୍ତ୍ତବ୍ୟ କରିବାକୁ ପଡ଼ିବ, ନହେଲେ ତ ସଂସାର ଭୁଲ୍ଭାଲ୍ ହୋଇଯିବ, ମୁଁ ତ କର୍ତ୍ତବ୍ୟ, ମୁଁ ତ ପ୍ରତିଶ୍ରୁତିବଦ୍ଧ, ମୋତେ ବି ମୋର ପ୍ରତିଶ୍ରୁତି ରକ୍ଷା କରିବାକୁ ପଡ଼ିବ। ଏବଂ ଆପଣମାନେ ବିଶ୍ୱାସ କରିବେନି, ଆପଣମାନେ ପଢ଼ିବେ ଆର ସପ୍ତାହରେ ସେ ବିଷୟରେ ବାହାରିବ ଆମର ସାଇ ସଚ୍ଚିତ୍ରରେ ବି, ଯେ ଏଇ ସାଇ ନିର୍ମାଲ୍ୟରେ ଆମର ବାହାରିବ ସେ ବିଷୟରେ। ତା'ପରେ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଏମାନେ ଯେତେବେଳେ ଏଇ କଥାଟି ଶୁଣିଛନ୍ତି, ବାବା ତାଙ୍କୁ କହିଛନ୍ତି ଯେ ମୁଁ ମୋର ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ମଧ୍ୟ ବଦ୍ଧପରିକର, ମୁଁ ତ ମୋର ପ୍ରତିଶ୍ରୁତି ଭଙ୍ଗ କରିପାରିବିନି, ତୁମେ ଯେମିତି ତୁମର କର୍ତ୍ତବ୍ୟ ଭଙ୍ଗ କରିପାରିବନି, ମୁଁ ସେମିତି ମୋର ପ୍ରତିଶ୍ରୁତି ବି ଭଙ୍ଗ କରିପାରିବିନି। ଏବଂ ଏ ବାହାରେ ଯେଉଁମାନେ ଥିଲେ ଶୁଣିଛନ୍ତି, ସେମାନେ କଥା ଶୁଣୁଛନ୍ତି, ଲେଖିଛନ୍ତି ନିଜେ 1951 ମସିହାର କଥା ନିଜେ ସେ ଭଦ୍ର ବ୍ୟକ୍ତି ଲେଖିଛନ୍ତି ଏ ବିଷୟରେ। ଶେଷାଗିରି ରାଓ, ସେ ଥିଲେ ପୋଷ୍ଟାଲର ଏକାଉଣ୍ଟାଣ୍ଟ ଜେନେରାଲ, ସୁପରିଟେଣ୍ଡେଣ୍ଟ ଥିଲେ, ଏକାଉଣ୍ଟ ଜେନେରାଲ ପରେ ଏକାଉଣ୍ଟାଣ୍ଟ ଜେନେରାଲ ଅଫିସ ସୁପରିଟେଣ୍ଡେଣ୍ଟ ଥିଲେ।
ବହୁତ ଇଏ ଲୋକ, ତେଣୁ ଏ କଥା କେବେ ଭୁଲ ହେଇନପାରେ। କାରଣ ସେମାନେ ଧର୍ମାନ୍ଧ ନଥିଲେ, ସେମାନେ ରେସନାଲ୍ ବି ଥିଲେ, ଯେଉଁମାନେ କି ବାର୍ତ୍ତା ଶୁଣିଛନ୍ତି ଏବଂ ସେମାନେ ଲେଖିଛନ୍ତି। ତାପରେ ତାଙ୍କର ଦେହ ଭଲ ହେଇଗଲା ଏବଂ ସେତେବେଳେ ନାହିଁ ଗୋଟେ ଟିକେ ରହିଗଲା, ସେ ଯେତେ କଷ୍ଟ ହେଲେ ଭଦ୍ରମହିଳା ସହିପାରିନାହାନ୍ତି। ଆଉ ସେ କହିଲେ କ'ଣ ଆଉ ଜନ୍ମ ତୁ ନେବୁ? ତାକୁ ସେ ନିଜେ ସେ ପ୍ରଶ୍ନ କରୁ, କ'ଣ ଆଉ ଜନ୍ମ ନେବାକୁ ଚାହୁଁଛୁ? ନା ନାଇଁ ନାଇଁ, ତୋତେ କଷ୍ଟ ତାହେଲେ ସହିବାକୁ ପଡ଼ିବ। ମୁଁ କଷ୍ଟ ତେଣୁ ସେ ସେଇଭଳି ତାକୁ ସେ କହିଛନ୍ତି, ମୁଁ ତୋର ଆଗମନି ଯେ ମୁଁ ଆପଣଙ୍କୁ ଅନ୍ୟ ଗୋଟେ ଆଲୋଚନାରେ କହୁଥିଲି ଯେ ତୋର ମୁଁ ଯେଉଁ ପ୍ରାରବ୍ଧ ଅଛି ତୋତେ ତାକୁ ଭୋଗ କରିବାକୁ ପଡ଼ିବ ପ୍ରାରବ୍ଧ, କିନ୍ତୁ ତୋର ଆଗମନିକୁ ମୁଁ ବନ୍ଦ କରିଦେବି। ଠିକ୍ ସେମିତି ବାବାଙ୍କର ଆଉ ଗୋଟେ କଥା ବି ଆପଣମାନେ ଜାଣିଛନ୍ତି, ଦୁଇଟି ଘଟଣା ଘଟିଥିଲା। ଘରେ ବାବା ବସିଛନ୍ତି, ସେଇଟା ବାବାଙ୍କର ସମୟର କଥା ବି, ଯେ ହଠାତ୍ ଗୋଟେ କୁକୁର ଛୁଆଟିଏ ମରିଗଲା। ବାବା ସେ କୁକୁର ଛୁଆଟିକି ଜୀବଦାନ ଦେଇଦେଲେ। ମାଆଟି ଆସି କାଗିଲା, କୁକୁରଟି କାନ୍ଦିଲା, ମା କୁକୁରଟି ଯେତେବେଳେ କାନ୍ଦିଲା ସେତେବେଳେ ଭକ୍ତମାନେ କହିଲେ କହିଲେ ବାବା ତା ଛୁଆଟି ମରିଯାଇଛି, ତାକୁ ଆପଣ ଦେଇଦିଅନ୍ତୁ ନା। ବୋଧେ ତା'ର ପ୍ରାରବ୍ଧ ଥିଲା, ବାବା ବୋଧେ ଜାଣିଲେ କୁକୁରର ବି ପ୍ରାରବ୍ଧ ଅଛି, ନା ସେ କାହିଁ ଜୀବଦାନ ସେ ଦେଇଥାନ୍ତେ? କିନ୍ତୁ ନିଜର ଦେଖେଇବି ଚମତ୍କାରିତା ବି ଦେଖେଇଲେ ତା ବଦଳରେ, ଏବଂ କୁକୁର ଛୁଆଟି ପାଇଗଲା, ଜୀବଦାନ ପାଇଗଲା। ଠିକ୍ ତା'ର କିଛି ଦିନ ପରେ ଜଣେ ଭଦ୍ର ମହିଳାଙ୍କର ବିଧବାଟିଏ, ସେ ତାଙ୍କର ପୁଅଟି ମରିଗଲା। ତାଙ୍କର ପୁଅ ଯେତେବେଳେ ମରିଗଲା ସମସ୍ତେ ବ୍ୟସ୍ତ ହୋଇଗଲେ, କୁକୁର ଛୁଆ ତା'ର ମାସକ ପୂର୍ବରୁ ମରିଛି, ଆସିକି ବାବାଙ୍କୁ ସେଠୁ କହିଲେ। ବାବା କହିଲେ କହିଲେ ନାଇଁ ନାଇଁ, ଆକୁ ମୁଁ ଆଉ ଜୀବଦାନ ଦେଇପାରିବିନି, କାହିଁକି ନା ଆର ପ୍ରାରବ୍ଧ ସରିଯାଇଛି, ଆର ଆଗମନି ଭଲ, ଆର ଭଲ ଯେଉଁ ପ୍ରାରବ୍ଧ ଥିଲା ଭଲ, ବର୍ତ୍ତମାନ ସେ ରାଜା ଘରେ ଯାଇକି ଜନ୍ମ ହେବ, ମୁଁ ତାକୁ କ'ଣ ପୁଣି ଫେରେଇଦେବି? ତାକୁ ଯଦି ଫେରେଇଦେବି ସେ ପୁଣି ଆଉ 20 ବର୍ଷ ବଞ୍ଚିବ, ଦୁଃଖରେ ଏମିତି ବଞ୍ଚିବ ସେ? ତା ମା କହିଲେ ନାଇଁ ବାବୁ, ନାଇଁ ବାବା, ଆପଣ ତାକୁ ସେ ମୁଖ୍ୟ ପାଇଯାଇଛି, ତା'ମାନେ ମୋର ଦରକାର ନାହିଁ, ସେ ତା'ର ଭବିଷ୍ୟତ ଯଦି ଭଲ ସେ ଯାଉ। ତେଣୁ ବାବା ସବୁବେଳେ ଜାଗ୍ରତ ଯେ କାହାର କ'ଣ କେବେ ସଜୀବର ଥିଲା, ଯେତେବେଳେ ସେ ଶ୍ୱଶୁରରେ ଥିଲେ ବି ଏବେ ବି ତ ସେ ଶ୍ୱଶୁରରେ ଅଛନ୍ତି, ମୁଁ କେବେ କହିବିନି ବାବା ଶ୍ୱଶୁରରେ ନାହାନ୍ତି ବୋଲିକି। ଯିଏ ପ୍ରକୃତରେ ତାଙ୍କୁ ଉପଲବ୍ଧି କରିଥିବ ସେ ତ ତାଙ୍କୁ ସବୁବେଳେ ନିଜ ପାଖରେ ଦେଖିବ, ସେ ନାହାନ୍ତି ବୋଲିକି କେମିତି କହିବ? ସେ ନଥିଲେ ମୁଁ ତ ନାହିଁ ନା, ମୁଁ ଅଛି ସେ ଅଛି, ନହେଲେ ତାହେଲେ ମୁଁ ତ ନଥାନ୍ତି। ଏହି ଭାବନା ଯେତେବେଳେ ଆପଣମାନଙ୍କ ଭିତରେ ଆସିଯିବ ସେତେବେଳେ ଆପଣ ଜାଣିବେ ଯେ ବାବାଙ୍କର ସ୍ଥିତି କ'ଣ, ଆପଣ ସେତେବେଳେ ନିଜେ ହିଁ ଅନୁଭବ କରିବେ, କାରଣ ଅନୁଭବଟା କେହି କେବେ କହିପାରେ ବାଣ୍ଟିପାରିବିନି, ଅନୁଭୂତି ବାଣ୍ଟି ହୁଏ ନା କେତେବେଳେ। ତେଣୁ ସବୁବେଳେ ବାବା ଜାଗ୍ରତ ଥିବାରୁ ଆମେ ଆଜି ସେ ବିଷୟରେ ଆଲୋଚନା ବି କରିପାରୁଛେ, ଏବଂ ତାଙ୍କର ଏଇ ଯେଉଁ ପ୍ରମାଣ ସବୁ ଯାହା ସହିତ ସତ୍ୟତା ଯେମିତି କହିଲେ, ଯାହା ଭକ୍ତ ନାରାୟଣ ରାମଙ୍କ କ୍ଷେତ୍ରରେ ଆମେ ଦେଖିଲେ, ସାଇ ସୂର୍ଯ୍ୟ ଯେମିତି ଅନେକ ଘଟଣା ବର୍ଣ୍ଣିତ ହେଇଛି, କିନ୍ତୁ ବାବା ଶରୀର ଛାଡ଼ି ଚାଲିଗଲା ପରେ ମଧ୍ୟ 1918 ପରେ ଯେତେବେଳେ ସାଇ ସୂର୍ଯ୍ୟ ସେହି ସମୟରେ ରଚନା ହେଲା, ଯାହାକି ଭାରତର ବହୁତ ଭାଷାରେ ଅନୁବାଦିତ ହୋଇଛି, ତାପରେ ବି ବାବାଙ୍କ ଉପରେ ଏତେ ସବୁ ଲୀଳା ଘଟୁଛି ଯେ ତାଙ୍କୁ ନେଇକି ସେଥିପାଇଁ ଅସଂଖ୍ୟ ପତ୍ରପତ୍ରିକା ମଧ୍ୟ ବିଭିନ୍ନ ଭାରତୀୟ ଭାଷାରେ ପ୍ରକାଶିତ ହେଉଛି, ତାଙ୍କର କେବଳ ଲୀଳାଗୁଡ଼ିକୁ, ତାଙ୍କର ଚମତ୍କାରିତାଗୁଡ଼ିକୁ, ତାଙ୍କର ଶିକ୍ଷା, ତାଙ୍କର ଟିଚିଂସ ଆଉ ଉପଦେଶ ଇତ୍ୟାଦିକୁ ନେଇକରି ସମସ୍ତେ ପଢ଼ୁଛନ୍ତି, ସେଗୁଡ଼ାକ ଆଦୃତ ହେଉଛି, ଏତେ ସଂଖ୍ୟକ ଲୀଳାଗୁଡ଼ିକ ଘଟୁଛି ଭକ୍ତମାନଙ୍କ ସହିତ, ଯେମିତି ସେ କହିଲେ ସେମିତି ସବୁ ଲୋକଙ୍କ ସହିତ ଅଧିକାଂଶ ମାନେ ପ୍ରାୟ ଯେଉଁମାନେ ତାଙ୍କର ଚରଣାର୍ଥିତ ହେଉଛନ୍ତି ବା ତାଙ୍କ କୃପାପାତ୍ର ହେଉଛନ୍ତି, କୃପା ଲାଭ କରୁଛନ୍ତି, ସେମାନଙ୍କ ସହିତ ସେମାନେ ଘଟୁଛି। ଏହା କିନ୍ତୁ ବଡ଼ ଆଶ୍ଚର୍ଯ୍ୟପ୍ରଦ ବିଷୟ ନୁହେଁ କି ପଣ୍ଡିତ ମିଶ୍ର କେମିତି କହିବେ? ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି, ବାବାଙ୍କର ଜନ୍ମ ନଥିଲା କି ମୃତ୍ୟୁ ନାହିଁ। ବାବା ଆମେ ଯେଉଁ କହୁଛେ 1918 ଅକ୍ଟୋବର 15 2:30 ସମୟରେ ବାବା ଦେହତ୍ୟାଗ କଲେ ବୋଲି, ଦେହତ୍ୟାଗ କଲା ପରେ ବି ସିଏ ବାବାଙ୍କର ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କହିଛି ନା, ଆରେ ମୁଁ ଦେହତ୍ୟାଗ କଲେ କ'ଣ ହେବ, ମୋର ପୁଣି ଆରତୀ ଚଲା, ପୁଣି ସନ୍ଧ୍ୟାବେଳକୁ ପୁଣି ତାଙ୍କର ଆରତୀ ବି ଚାଲିଛି, ମଧ୍ୟ 2 ପରେ ସନ୍ଧ୍ୟା ଆଳତୀ ବି ବାବାଙ୍କର ହେଇଛି, କିନ୍ତୁ ବାବା ତ ମୃତ ନୁହଁ। ବାବା କହିଛନ୍ତି ମୁଁ ଅଛି, ମୋର ଯେଉଁ ପ୍ରକାର ପ୍ରଣାଳୀରେ ଚାଲିଥିଲା କାର୍ଯ୍ୟ ସେ ପ୍ରକାର କାର୍ଯ୍ୟରେ ଚାଲୁ। ସିମଳାରେ ମିସେସ୍ ପ୍ରଧାନ ଥାନ୍ତି, ସିଏ ବାବାଙ୍କର ଅନୁରକ୍ତ ଭକ୍ତ, ସିଏ ଅନୁଭବ କଲେ ଯେ ବାବା 2:30 ଚାଲିଗଲେ ବୋଲି ସିଏ ବଡ଼ ଜୋରେ ଚିତ୍କାର କରିକି କାନ୍ଦିଲେ। ଯେତେବେଳେ ତାଙ୍କ ପାଖ ପଡ଼ୋଶୀ ଲୋକମାନେ ସବୁ ଆସିକି ପହଞ୍ଚିଛନ୍ତି, ପହଞ୍ଚିକି ଆସିକି କହୁଛନ୍ତି କାହିଁକି କାନ୍ଦ, ଦିନରେ ଯେଉଁ ସ୍ୱପ୍ନ ଦେଖାଯାଏ ଏ ସ୍ୱପ୍ନଟା ଠିକ୍ ନୁହେଁ, ମୁଁ ରାତିକି ପୁଣି ବାବା ତାଙ୍କୁ ସ୍ୱପ୍ନ ଦେଖିଛି, ହେଲା ତୁ କାହିଁକି କାନ୍ଦୁଛୁ, ମୁଁ କ'ଣ ଏଇ ସାଧାରଣ ଶରୀର ଯେ ଗୋଟେ ଶରୀର ମୁଁ ଚାଲିଯାଉଛି ପୁଣି ଆଉ ଆସିବିନି, କିନ୍ତୁ ମୁଁ ଏଇ ଶରୀରରେ ସଦାସର୍ବଦା ବିଦ୍ୟମାନ ରହିଛି, ତୁ ଯେତେବେଳେ ଚିନ୍ତା କରିବୁ ସେତେବେଳେ ତୁ ଦେଖିପାରିବୁ, ଯେତେବେଳେ ଯାହା ଭାବିପାରିବୁ ତୋର ସେହି ଭାବନା ବି ସିଦ୍ଧି ହେଇପାରିବ। ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ତାଙ୍କ ମନରେ ବି ଆଶ୍ୱସ୍ତି ଲାଭ କରିଛନ୍ତି। ସେମିତି ବାବା ଅନେକ ଜାଗାରେ ପ୍ରତିଫଳିତ ଲୋକମାନଙ୍କୁ, ଲୋକମାନେ ଯାହା ଚିନ୍ତା କରିଛନ୍ତି ତାଙ୍କର ଚିନ୍ତାଧାରାଟାକୁ ସିଏ ବାବା ଉନ୍ମୋଚନ କରିଛନ୍ତି, ଅର୍ଥ ତାଙ୍କୁ ଦିବ୍ୟ ଦୃଷ୍ଟିରେ ତାଙ୍କୁ ପୁଣି ଦେଖା ଦେଇଛନ୍ତି। ମରିସିସ୍ରେ ଜଣେ ମରିସିସ୍ ଯେଉଁ କର୍ପୋରେସନ୍ ମ୍ୟୁନିସିପାଲ କର୍ପୋରେସନର ତାଙ୍କର ଯିଏ କର୍ପୋରେଟର ତାଙ୍କର ଯେଉଁ ଡ୍ରାଇଭର ଥାଏ ତା'ର ଗୋଟେ ପୁଅଟିଏ ଥାଏ, ସେ ଜନ୍ମରୁ ମୁକ ଏବଂ ବଧିର, ଶରୀର ଆରୋଗ୍ୟ ପାଇଁ ସେ କିଛି ଲୋକଙ୍କ ସହିତ ସମ୍ପର୍କ କରି ଭାରତୀୟ ଲୋକମାନେ ତାକୁ କହିଲେ କହିଲେ ତ ଯା, ଭାରତରେ ଏତେ ଏତେ ସବୁ ମହାନ ତୀର୍ଥ ଅଛି, ଏ ତୀର୍ଥଯାତ୍ରାରେ
ଭଗବାନ ପ୍ରତିଷ୍ଠିତ, ସ୍ୱୟଂ ପ୍ରତିଷ୍ଠିତ। ତୁମେ ଯାଇକି ସେଇ ଜାଗାମାନଙ୍କରେ ତୁମେ ପିଲାଟାକୁ ନେଇକି ସରେଣ୍ଡର କଲେ ବା ଭଗବାନଙ୍କ ଚରଣ ଆଶ୍ରିତ କଲେ, ତା'ର ନିଶ୍ଚୟ ଏଇ ବ୍ୟାଧିରୁ ସେ ବିମୁକ୍ତ, ରୋଗମୁକ୍ତ ହେବ। ସେ ଆସିଛନ୍ତି ଯେତେ ଆମର ସବୁ ତୀର୍ଥସ୍ଥାନ ଅଛି, ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ, ସବୁ ଜାଗାରେ ସିଏ ପିଲାକୁ ଆଣିକି ପହଞ୍ଚ କରିଛନ୍ତି, କିଛି ଦିନ ବୁଲିଛନ୍ତି। ପିଲାଟା ତ କୌଣସି ଉପଶମ ରୋଗ ଉପଶମ ହେଇନି। ତାପରେ ସିଏ ଯେତେବେଳେ ମନ ବ୍ୟସ୍ତ ହେଇକି ଫେରିବାକୁ ଚାହିଁଛନ୍ତି, ତାଙ୍କୁ କିଛି ଭକ୍ତ ବି କହିଛନ୍ତି, କହିଲେ ତୁମେ ଏତେ ସବୁ ବୁଲିଲ, ତୁମେ ବାବାଙ୍କ ପାଖକୁ ଯା, ସାଇବାବାଙ୍କ ପାଖକୁ ଯା, ସିଏ ତ ଏ କଳିଯୁଗର ପ୍ରତ୍ୟକ୍ଷଭୂତ ଯେଉଁ ଅବତାର, ତେଣୁ ତୁମେ ତାଙ୍କ ପାଖକୁ ଯା। ସେ ଶେଷକୁ ସାଇବାବାଙ୍କ ପାଖକୁ ନେଇଛନ୍ତି। ଯେତେବେଳେ ସାଇବାବାଙ୍କ ପାଖକୁ ତାଙ୍କୁ ବି ପିଲାଟିକୁ ନେଇଛନ୍ତି, ସାଇବାବାଙ୍କର ଚରଣରେ ତା'ର ହସ୍ତସ୍ପର୍ଶ କରିଛନ୍ତି, ହସ୍ତସ୍ପର୍ଶ କରିଛନ୍ତି, ସେ ପିଲାଟି ପଡ଼ିଯାଇଛି। ପଡ଼ିଗଲା ପରେ ତା ପାଟିରୁ ମା' ବୋଲି ବାହାରିଛି। ସିଏ ଥିଲା ବଧିର ଏବଂ ଇଏ ମୁକ, କିନ୍ତୁ ତା ପାଟିରୁ ମା' ବୋଲି ଯେତେବେଳେ ବାହାରିଛି, ତାପରେ ସେ ତା ଦେହ ଥରିବାକୁ ଟ୍ରେମ୍ବଲିଂ ଯେଉଁ ହେଇଛି, ସେ ତାପରେ ତାକୁ ଆଣିଛନ୍ତି। ଆଣିଲା ପରେ ସେ ଆସ୍ତେ ଆସ୍ତେ କଥାବାର୍ତ୍ତା କରିବାର, ଯେମିତି ଛୋଟ ପିଲା କଥାବାର୍ତ୍ତା କରନ୍ତି ସେମିତି କରିଛି। ଅର୍ଥ ବାବା ଯଦି ନଥାନ୍ତେ, ତାହେଲେ ଏତେ ତୀର୍ଥକ୍ଷେତ୍ରରେ ଆମର ଆମେ ଯାହାକୁ ପୁରା ବଡ଼ ବଡ଼ ଉଚ୍ଚ ସ୍ଥାନ ଦେଇଛେ, ଯେ ବି ଆମର ଇଏ ହିନ୍ଦୁମାନଙ୍କର ପରମ ମୁଖ୍ୟ ସ୍ଥାନ, ତେଣୁ ତା ଅପେକ୍ଷା ବି ଶିରିଡ଼ି ସାହି କିଛି କମ୍ ନ୍ୟୁନ କଥା ନୁହେଁ। ତାର ପ୍ରାରମ୍ଭ ଯେଉଁ ଥିଲା, ପାପ ଥିଲା, ତାର ସେଇ ତୀର୍ଥସ୍ଥାନର ଭ୍ରମଣ କଟିଯାଇଛି, ତେଣୁ ନ୍ୟୁନ କରନ୍ତୁ ନାହିଁ। ପ୍ରତ୍ୟେକର ଗୁରୁତ୍ୱ ତୀର୍ଥସ୍ଥାନରେ ତାର ଯେଉଁ ପାପଟା ସବୁ ବିମୋଚନ ହେଇଯାଇଛି, ବାବାଙ୍କର ଚରଣ ସ୍ପର୍ଶରେ ତାର ଯେଉଁ ତା ଭାଗ୍ୟରେ ଥିଲା, ବାବାଙ୍କ ଚରଣ ସ୍ପର୍ଶରେ ତାର ଦିବ୍ୟ ଜ୍ଞାନ ଲାଭ ହେବ। ତେଣୁ ତୀର୍ଥସ୍ଥାନରେ ତାର ପାପ ମୋଚନ କରି ସିଏ ବାବାଙ୍କର ଚରଣ ସ୍ପର୍ଶରେ ତାର ଦିବ୍ୟ ଜ୍ଞାନ ଲାଭ ହେଇଛି। ଜ୍ଞାନ ଲାଭ ତା ସହିତ ଚମତ୍କାରିତା ଘଟିଲା, ଆଉ ବାବାଙ୍କର ସେଇଟା ଗୋଟେ ଅଲୌକିକ କଥା ବୋଲି ସେମାନେ ଅନୁଭବ କଲେ, ଅନ୍ୟମାନେ ବି ଦେଖିଲେ। ଏମିତି ଘଟଣା ବାବା ଶ୍ୱଶୁରରେ ନଥିଲେ ମଧ୍ୟ, ଯେତେବେଳେ ସେ ଶ୍ୱଶୁରରେ ଥିଲେ ସେମିତି ଘଟଣା ଗୁଡ଼ାକ ତାଙ୍କର ଅନେକ ଦୃଷ୍ଟି ମାତ୍ରକେ ତାଙ୍କର ବଚନ ଦ୍ୱାରା, ତାଙ୍କର ହସ୍ତସ୍ପର୍ଶ ପରସ୍ପର୍ଶ ଦ୍ୱାରା ସେଗୁଡ଼ା ସବୁ ଲାଗୁ। ଜଣେ କହିଲେ କିନ୍ତୁ ଜଣେ କ୍ରିଷ୍ଣାରାଓ ବୋଲିକି ଜଣେ କ୍ରିଷ୍ଣାରାଓ ସେଇ ତାଙ୍କର ଯେଉଁ ଭାଇଙ୍କ ମା' ଯିଏ, ସେ କହିଲେ ହେ ତାଙ୍କ ଝିଅ କଥାକୁ ସେ ଅବିଶ୍ୱାସ କଲେ। ସେ ଆସିଥାନ୍ତି, କହିଲେ ଯଦି ବାବା ମୋତେ ପେଡ଼ା ଖୋଇଦେବେ ତାହେଲେ ମୁଁ ଜାଣିବି ଯେ ବାବା ଅଛନ୍ତି। ଇଏ ବୁଢ଼ୀ ଶୋଇଛି ରୁମ୍ରେ, ତାର ଶୋଇଥିଲେ ହଠାତ୍ ତାକୁ ସେ ଜଣାପଡ଼ିଲା ତା ପାଟିରେ ଗୋଟେ ଝିଟିପିଟିଟା ପଡ଼ିଗଲା। ସେ ପାଟି କରି ଉଠିଲା ଖୁବ ଜୋରରେ, ସେ ପାଟି କରି ମୋ ପାଟି ଭିତରେ ଝିଟିପିଟି ପଡ଼ିଯାଇଛି। ସମସ୍ତେ ଆସିକି ଦେଖିଲା ବେଳକୁ ତା ପାଟି ଖୋଲିଲା ବେଳକୁ ତା ପାଟିରେ ହେଉଛି ପେଡ଼ାଟିଏ ପଡ଼ିଛି। ଏମିତି ଅଦ୍ଭୁତ ଘଟଣା ଗୁଡ଼ାକ ଘଟୁଛି, ଯେଉଁଥିପାଇଁ ସେ ସହରରେ ନଥାଇକି ମଧ୍ୟ ସେଇଥିପାଇଁ ଶିରିଡ଼ି ଏତେ ଗୋଟେ ଲୋକମାନଙ୍କୁ ଏତେ ସଂଖ୍ୟାରେ ଲୋକ ସେଠିକି ଆଜି ସୁଅ ଭଳି ଛୁଟି ଚାଲିଛନ୍ତି। ସେ ମୋତେ ଦାସ କ'ଣ କହିବେ, ଶିରିଡ଼ିରେ ଆଗଠୁ ତ କେତେ ଗୁଣା ହେଲା, ୱାର୍ଲଡ଼ରେ କେତେ କେତେ ଜାଗାରେ ସବୁ ଜାଗାରେ ପ୍ରାୟ ଆମେ ମିରାକଲ୍ ଶୁଣୁଛେ ଦେଖୁଛେ, କିନ୍ତୁ ଏଇଟା ମୁଁ ପ୍ରାକ୍ଟିକାଲ ଆମର ଆପାର୍ଟମେଣ୍ଟରେ ହିଁ ଗୋଟେ ସ୍ତ୍ରୀ ଲୋକ ତା'ର ଇଏ ହେଲା, ହାର୍ଟ ଆଟାକ୍ ହେଇଗଲା, କୋମାରେ ପଳେଇଲା 45 days। ସମ୍ ହସ୍ପିଟାଲରେ ସବୁ ଡକ୍ଟର୍ସ କହିଦେଲେ କି ଯାଅ ନେଇଯାଅ, ଆକୁ ରଖିଯାଅ, କିଛି ବଡ଼ି ସେ ସିମ୍ପଲ ବଡ଼ି, ତମେ ଆକୁ ଯେତେ ଦିନ ରଖ। ସେ ଝିଅ ଶୁଣିବାକୁ ନାରାଜ, ସିଏ କହିଲା କି ନାଇଁ ମୁଁ ତ ଶୁଣିଛି ସଚରିତ୍ର ପଢ଼ିଲେ ବାବା ଆସନ୍ତି, ମୁଁ ଚେକ୍ କରିବି ଆଜି। ତ ରାତିରେ ସେ ପୁରା ରାତିଟା ସେ ପଢ଼ିଛି କାନ୍ଦିକି ତା ମାଆର ବେଡ଼୍ରେ ସେ ଶୋଇଛି କି ବାବା ଯଦି ଆସିଲେ ଆଜି ମାଆ ମୋର ଠିକ୍ କରିବ, ମାଆ ମୋର ଠିକ୍ ହେଇଯିବ। ମାନେ ବିଶ୍ୱାସ କରି ସେ ଶୋଇଛି, ସକାଳୁ ଉଠିଲା ବେଳକୁ ଗୋଟେ ତା ମାଆକୁ ଛିଙ୍କ ଆସି ସେ ନୋଜ୍ରେ ଯେଉଁଟା ଯେଉଁ ତା'ର ପାଇପଡ଼ା ସବୁ ସେଇଟାକୁ ଉଡ଼ିକି ତା'ର ଆଖି ଚେଞ୍ଜ ମାନେ ମୁଭମେଣ୍ଟ ଆରମ୍ଭ ହେଲା ଲିଡ୍ସଟା। ତ ସେଥିରୁ ଦେଖିଲେ ଯେ ଡକ୍ଟର୍ସ କହିଲେ କି ଇଏ ତ ମରିଯାଇଥାନ୍ତା। ତାକୁ ଯେମିତି ଚେଞ୍ଜ ହେଲା, ପୁରା ପ୍ୟାନେଲ୍ ଅଫ୍ ଡକ୍ଟର୍ ସବୁ ଆସିକି ଠିଆ ହେଲେ, କହିଲେ କି ନାଇଁ ଏଇଟା କ'ଣ ଗୋଟେ ହେଇଛି। ଆଉ ସେ ଝିଅ କହିଲା ମୁଁ ଦେଖିଛି ରାତିରେ ବାବା ଆସିଥିଲେ, ବାବା ଆସିଥିଲେ ମୋ ମାଆକୁ ଠିକ୍ କରିଛନ୍ତି। ଆଜି ଯଦିଓ ସେ ପାରାଲିଟିକ୍ ଇଏ ଅଛି, ସେ କହୁଛି ମୁଁ କିଛି ଅସୁବିଧା ନାହିଁ, ମୋ ମାଆକୁ ତ ମୁଁ ଦେଖୁଛି, କୋମାରେ ଆମେ ଗୋଟେ ଗୋଟେ ଭେଜିଟେବଲ ଭଳିଆ ସେ ଜିନିଷଟା ଥିଲା, ଆମେ ସେଇଟା ଦେଖିଥିଲେ, କିନ୍ତୁ ଆଜି ତ ଆମେ ଆଜ୍ଞା ଏବେ ସେ ଫିଜିଓଥେରାପି ନେଉଛନ୍ତି କ୍ଲାସ, ମାନେ ଇଏ ରହୁଛନ୍ତି, ସେ ଏବେ ମାନେ କ୍ୱାଇଟ୍ ଫିଟ୍ ଅଛନ୍ତି କି ବାବା ସର୍ବତ୍ର ଅଛନ୍ତି ରହିବେ। ଏଗୁଡ଼ାକ ଆର ହେଉଛି ମେନ୍ ଜିନିଷ ହେଉଛି ଆଜିର ଦୁନିଆରେ ଲୋକଙ୍କର ପେସେନ୍ସ ନାହିଁ, ଆଉ ଭଗବାନଙ୍କ ଉପରେ ବିଶ୍ୱାସଟା ହଟିଯାଇଛି। ତ ସେ ପେସେନ୍ସଟାକୁ କେମିତି ରଖିବା, ଭଗବାନଙ୍କ ରଖିବା, ଭଗବାନ ଉପରେ ସେ ଜାଗ୍ରତ ବିଶ୍ୱାସଟା କେମିତି ରଖିବା। ବାବା ସେଥିଲାଗି କ'ଣ କହୁଛନ୍ତି, ଯିଏ ଯାହା ମାଗୁଛି ତାକୁ ଦିଅ, ଆଗ ଦେଲେ ଦେଲେ ଯାଇକି ତା ଫାର୍ଷ୍ଟ ଯେଉଁ ପ୍ରାଇମେରୀ ନିଡ଼୍ଟା ଅଛି ବାବାଙ୍କର, ଯାହା ମୁଁ ଯାହା ଦେଖିଲି କି କହିଲେ ଖାଇବାଟା, ପିନ୍ଧିବାଟା, ଚାକିରିଟା,
ଟିକେ ପ୍ରମୋସନଟା କି ପିଲାକୁ ଟିକେ ପାସ୍ କରିବାଟା ଏଇସବୁ ଜିନିଷ ଯାକ ଟିକେ ଟିକେ ଦେଇଦେଲେ ବେସିକ୍ଟା ଦେଇଦେଲେ ଏଟଲିଷ୍ଟ ସେ ତ ଟିକେ ମୋର ଯେଉଁ ହ୍ୟୁମାନିଟିଟା ସିଏ ଆଉ ଜଣଙ୍କ ଟିକେ ଫିଲିଂଟା ବୁଝିବ ନହେଲେ ସବୁ ସେଲ୍ଫିସ୍ ହେଇଯିବେ କିଏ କାହାକୁ ପଚାରିବେନି ଆଉ କେହି ଇଏ କରିବେନି ତ ସେଥିଲାଗି ବାବା ସେ ଲାଗିଛନ୍ତି ସେମିତି କରିବା ପାଇଁ ତ ଆମମାନଙ୍କର ବି ସେଇ ଗୋଟେ ଗୋଟେ ଚାଲୁ କି ଆମେ ବି ପ୍ରଚାର ପ୍ରସାର କରିବା ଆହୁରି ପରାୟଣ କରିବା ଆହୁରି କେମିତି ଲୋକଙ୍କ ପାଖକୁ ପହଞ୍ଚାଇବା କି ତାକି ବାବା ଯଦି ସିଏ ଶରୀରରେ ସଶରୀରରେ ନାହିଁ ମାନେ ଇଏ ହେଇକି ବି ନିରାକାର ରୂପରେ ବି ସେ ଏତେ କଷ୍ଟ ପଡ଼ୁଛନ୍ତି ଆମମାନେ ଆଟଲିଷ୍ଟ ଟିକେ ତ ଗୋଟେ ଷ୍ଟେପ୍ ଆହେଡ୍ ଯାଇକି କିଛିଟା ତ ବାବାଙ୍କର କରିପାରିବା କି ସୋ ଦ୍ୟାଟ୍ କି ଜିନିଷଟାକୁ ଆମେ ବାବାଙ୍କର ଲୀଳା ଏ ସମୟର ଆବିର୍ଭାବର ରହସ୍ୟ ଯେମିତି ତାଙ୍କର ଦେହାବସାନର 2-3 ବର୍ଷ ପରେ ଭକ୍ତ ନାରାୟଣ ରାଓଙ୍କର ଯେମିତି ଅନୁଭୂତି ହୋଇଥିଲା ଯାହା ସାଇ ସଚରିତ ଯାହା ଏକ ପ୍ରାମାଣିକ ଗ୍ରନ୍ଥ ସେଥିରେ ଯେଉଁ ଲୀଳା କଥା ବର୍ଣ୍ଣିତ ହୋଇଛି ସେମିତି ତାଙ୍କ ତା'ର ପରବର୍ତ୍ତୀ କାଳରେ ଯେମିତି ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର ଆପଣ କହିଲେ ଶ୍ରୀମତୀ କୃଷ୍ଣାବାଇଙ୍କର କଥା ସେ ସହ୍ୟାଗ୍ରି ରାଓ ଜଣେ ପୋଷ୍ଟାଲ ଡିପାର୍ଟମେଣ୍ଟରେ ସୁପରିଟେଣ୍ଡେଣ୍ଟ ଥିଲେ ତାଙ୍କର ୱାଇଫ୍ଙ୍କର ଯାହା ହେଲା ଯାହା ଶ୍ରୀମତୀ ଦାସ କହିଲେ ତାଙ୍କର ଆପାର୍ଟମେଣ୍ଟ ଦେଖିବାକୁ ମିଳିଲା ସେମିତି ପଣ୍ଡିତ ଚିରଞ୍ଜୀବ ମିଶ୍ର ସୁନ୍ଦର ଉଦାହରଣ ହେରକ ଦେଲେ ଯେଉଁଥିରୁ ବାବା ଶରୀର ଛାଡ଼ି ଚାଲିଗଲା ପରେ ମଧ୍ୟ ଏବେ ବି ଜାଗ୍ରତ ଏବଂ ଜୀବିତ ଏମିତି ଅନୁଭୂତି ଗୁଡ଼ିକ ଦେଉଛନ୍ତି ସେଇଥିପାଇଁ ଶିରଡ଼ି ଆଜି ଏକ ପ୍ରଧାନ ତୀର୍ଥସ୍ଥଳରେ ପରିଣତ ହୋଇଛି ଲୋକମାନେ ସାଇବାବାଙ୍କୁ ସବୁବେଳେ ତାଙ୍କର ହୃଦୟର ଆରାଧ୍ୟ ରୂପରେ ତାଙ୍କର ଗୁରୁ ରୂପରେ ତାଙ୍କର ସଦ୍ଗୁରୁଙ୍କ ରୂପରେ ମନେ କରି ଆସିଛନ୍ତି ଏବଂ ଜୀବନସାରା ତାଙ୍କୁ ଭୁଲି ପାରୁନାହାନ୍ତି ସେ ସାଇବାଙ୍କ ଚରଣରେ ଆମର ମଧ୍ୟ ଆପଣମାନଙ୍କ ସମସ୍ତଙ୍କ ତରଫରୁ କୋଟି କୋଟି ପ୍ରଣାମ ଧନ୍ୟବାଦ ଜୟ ଶ୍ରୀ ସାଇ ଆଜିର ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ କିଶୋର ଶତପଥୀ ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀମତୀ ସଂଘମିତ୍ର ଦାସ ସମସ୍ତଙ୍କୁ ଅନ୍ତରଙ୍ଗ ଧନ୍ୟବାଦ ଜୟ ଶ୍ରୀ ସାଇ ଦାରିଦ୍ର୍ୟ କାହାକୁ କୁହାଯାଏ ବୋଲି ଯଦି ପ୍ରଶ୍ନ ହୁଏ ଅସନ୍ତୋଷ ହେଉଛି ସବୁଠୁ ବଡ଼ ଦାରିଦ୍ର୍ୟ ଯିଏ ସନ୍ତୋଷରେ ଥାଏ ଯେତେ ଧନ ପାଖରେ ଥାଉ ଯେତିକି ଖାଇବାକୁ ମିଳୁ ସେଥିରେ ଯିଏ ସନ୍ତୋଷ ସିଏ ହେଉଛି ଧନୀ ଯିଏ ଅସନ୍ତୋଷରେ ଥାଏ ସେ ତା'ର ଅଜାଣତରେ ବିଭିନ୍ନ ରୋଗକୁ ନିଜର ଦେହରକୁ ଶରୀରକୁ ଆମନ୍ତ୍ରଣ କରେ ସମାଜରେ ବସବାସ କରୁଛେ ସାମାଜିକ ଧର୍ମ ପାଳନ କରିବାକୁ ହେବ ଗୃହସ୍ଥ ଧର୍ମ ବ୍ୟବସାୟିକ ଧର୍ମ ରାଜଧର୍ମ ଦେଶଧର୍ମ ସବୁକିଛି ପାଳନ କରିବାକୁ ହେବ ଗଛଟିଏ ସେ କ'ଣ ବିଚାର କରେ ମୋର ଶତ୍ରୁ କିଏ ମୋର ମିତ୍ର କିଏ ଫଳ ପାଇଁ ଯିଏ ତାକୁ ଢେଲା ମାରେ ତାକୁ ବି ଛାଇ ଦିଏ ଡାଳ କାଟିବା ପାଇଁ ଯିଏ କୁରାଡ଼ି ଉଚ୍ଚାଏ ତାକୁ ବି ଛାଇ ଦିଏ ପଥିକକୁ ଛାଇ ଦିଏ ସମସ୍ତଙ୍କ ପାଇଁ ସମାନ ଭାବ ଶ୍ରୀଗୁରୁ ଭାଗବତରେ ସୁନ୍ଦର ଭାବରେ କୁହାଯାଇଛି ଗୋଟେ ସାମ୍ୟ ସମାଜ ସୃଷ୍ଟି କରିବା ପାଇଁ ଭାରସାମ୍ୟ ସମାଜର ପରିକଳ୍ପନା ସେଇ ଗ୍ରନ୍ଥରେ କରାଯାଇଛି ଶ୍ରୀଗୁରୁ ଭାଗବତ ଦେହ ପୁଣି ଲାଗେ ଶୀତଳ ଢାଳିଲା ପରି ଥଣ୍ଡା ଜଳ ପୁଣି ଲାଗଇ ଅନ୍ୟ ପରି ଦେହ ଗରମ ହେଲା ପରି କାନକୁ ଶୁଭୁଥାଏ ସ୍ୱର ଅସ୍ପଷ୍ଟ ରୁ ଅସ୍ପଷ୍ଟ ତର ଅଶୁଣା ସ୍ୱର ବେଳେ ବେଳେ ଗୁଞ୍ଜିତ ହୁଏ କର୍ଣ୍ଣମୂଳେ ବେଳେ ବେଳେ ତାର ଦେହ ଶୀତଳ ଲାଗିଥାଏ ଯେପରି ଥଣ୍ଡା ଜଳ ଢାଳିଲେ ଅନୁଭବ କରିହୁଏ ପୁଣି ବେଳେବେଳେ ଦେହ ତାର ଗରମ ଲାଗିଥାଏ ଉଷ୍ମ ଲାଗିଥାଏ ପ୍ରକୃତରେ ଶରୀର ଭିତରେ ଯେଉଁ ତାପମାତ୍ରାକୁ ଯେଉଁ ପଞ୍ଚବାୟୁ ପଞ୍ଚଶକ୍ତି ସଞ୍ଚାଳିତ କରୁଥାନ୍ତି ସେମାନେ କାର୍ଯ୍ୟ କରିବା ବନ୍ଦ କରିଦେଇଥାନ୍ତି ବା ବନ୍ଦ କରି ଆସୁଥାନ୍ତି ସେଥିପାଇଁ ଶରୀର କେତେବେଳେ ଥଣ୍ଡା ଲାଗେ ଓ କେତେବେଳେ ଗରମ ଲାଗିଥାଏ କାନକୁ କିଛି ବିଚିତ୍ର ଅଜଣା ସ୍ୱର ଶୁଭିଥାଏ ଯାହାକି ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇଥାଏ ତେଣୁ ସେଇ ଅଜଣା ସ୍ୱର ତାର ମନରେ ଭୟ ସଞ୍ଚାରିତ କରିଥାଏ ଓ ସେଇ ଅଜଣା ସ୍ୱର ତାର କର୍ଣ୍ଣମୂଳରେ ସବୁବେଳେ ଗୁଞ୍ଜିତ ହେଉଥାଏ ମାଂସ ପିସି ସବୁ ମୁହଁରେ ନିଷ୍କ୍ରିୟ ହୁଏ ଧୀରେ ଧୀରେ
ଦର୍ଶନ ଶକ୍ତି କମି ଚାଲି ଚକ୍ଷୁରୁ ଜ୍ୟୋତି ଲିଭି ଚାଲି ଶୀଘ୍ର ତାରି ଚାଲି ନିଶ୍ୱାସ ତୁହାକୁ ତୁହା ଦୀର୍ଘ ଶ୍ୱାସ କ୍ରମଶ କମି ସ୍ପର୍ଶ ଶକ୍ତି ଜାଣି ନ ପାରି ଦିନ ରାତି ତାର ମୁହଁରେ ଯେଉଁ ମାଂସପେଶୀ ଥାଏ ସେସବୁ ଧୀରେ ଧୀରେ ନିଷ୍କ୍ରିୟ ହୋଇ ଆସୁଥାଏ ଶରୀର ଯେହେତୁ କାର୍ଯ୍ୟ କରିବା ବନ୍ଦ କରି ଆସୁଥାଏ ସେଥିପାଇଁ ମାଂସପେଶୀମାନଙ୍କୁ ସବୁ ନିଷ୍କ୍ରିୟ ହେଉଥାଏ ତାର ଦର୍ଶନ ଶକ୍ତି କମି ଚାଲିଥାଏ ସେ ଭଲ ଭାବରେ ଦେଖିପାରୁନଥାଏ ତାର ଚକ୍ଷୁରୁ ଜ୍ୟୋତି ଲିଭି ଲିଭି ଚାଲୁଥାଏ ଓ ତାର ନିଶ୍ୱାସର ଗତି ପ୍ରଖର ହୋଇଥାଏ ତୁହାକୁ ତୁହା ଦୀର୍ଘଶ୍ୱାସ ଛାଡ଼ୁଥାଏ କ୍ରମେ କ୍ରମେ ତାର ସ୍ପର୍ଶ ଶକ୍ତି ମଧ୍ୟ ହ୍ରାସ ପାଇଥାଏ ଦୃଷ୍ଟିଶକ୍ତି ମଧ୍ୟ ହ୍ରାସ ପାଇଥାଏ ଦିନ କ'ଣ ରାତି କ'ଣ ଜୀବଟି ଜାଣିପାରିନାହିଁ ଅନୁଭବ ହୁଏ ଯେ ମନ୍ତ ଦେହ ହେଉଛି ସଙ୍କୁଚିତ ଅଥବା କୌଣସି କାରଣୀ ପଶିଛି ଅନ୍ଧାରିଆ କୋଣେ ସୂକ୍ଷ୍ମ ପ୍ରାଣ ବାୟୁ ଏ ବେଳେ ଉଭୟ ନାଡ଼ିରେ ଯେ ଚାଲେ ବାମ ଓ ଦକ୍ଷିଣ ନାଡ଼ିରେ ଶେଷେ ଅଟକେ ତ୍ରିକୁଟରେ ଶରୀର ଭିତର ସମସ୍ତ ବାୟୁ ତ୍ରିକୁଟରେ ଅବସ୍ଥାନ କରୁଥାନ୍ତି ସେତେବେଳେ ସେଥିପାଇଁ ତାର ଅନୁଭବ ହୁଏ ଯେ ତାର ଦେହ ଯେପରି ସଙ୍କୁଚିତ ହୋଇଚାଲିଛି ତାକୁ ଏପରି ଜଣାପଡ଼େ ଯେପରି ସେ କୌଣସି ଅନ୍ଧାରୁଆ ଘରେ ପଡ଼ି ରହିଛି ତାର ଦୃଷ୍ଟିଶକ୍ତି ମଧ୍ୟ ନଥାଏ ଓ ତାର ସୂକ୍ଷ୍ମ ପ୍ରାଣବାୟୁ ଏ ସମୟରେ ବାମ ଓ ଦକ୍ଷିଣ ନାଡ଼ିରେ ଇଙ୍ଗଲା ପିଙ୍ଗଲା ନାଡ଼ିରେ ଏକତ୍ର ଭାବରେ ଉଭୟ ନାଡ଼ିରେ ଚାଲିଥାଏ ଓ ତାହା ଶେଷରେ ଯାଇ ତ୍ରିକୁଟରେ ପହଞ୍ଚି ଯାଇଥାଏ ଏକତ୍ର ପଞ୍ଚବାୟୁ ପଞ୍ଚଶକ୍ତି ମଧ୍ୟ ମିଶି ରହିଥାନ୍ତି ତାଙ୍କ ସହିତ ଚେତନା ମଧ୍ୟ ଆସିଯାଇଥାଏ ତେଣୁ ବାମ ଓ ଦକ୍ଷିଣ ନାଡ଼ିରେ କିଛି ସ୍ପନ୍ଦନ ଅନୁଭବ ହୁଏ ଓ ତାର ଶରୀର ବେଜାନ ହୋଇଯାଏ ଶରୀର ସ୍ଥିର ଓ ନିଶ୍ଚଳ ହୋଇଯାଏ ପରବର୍ତ୍ତୀ ବିଷୟବସ୍ତୁ ହେଉଛି ମରଣ ବେଳେ ସଦ୍ଗୁରୁଙ୍କ କୃପା ମୃତ୍ୟୁକୁ ଏକ ସୁଶୋଭିତ ଦ୍ୱାରଦେଶ ବୋଲି କୁହାଯାଉଥିଲା ବେଳେ ସଦ୍ଗୁରୁଙ୍କର କୃପା ସେଇ ମୃତ୍ୟୁ ସମୟରେ ସଦ୍ଗୁରୁଙ୍କର କୃପା ହେଉଛି ବା ତାଙ୍କ ଆଶିଷ ହେଉଛି ଅମୋଘ କୈବଲ୍ୟ ସଦୃଶ୍ୟ ଯେଉଁ ଜୀବଟି ବା ଯେଉଁ ଭକ୍ତମାନେ ଜୀବନସାରା ସାଧନାରେ ଅଭ୍ୟାସରତ ଥାନ୍ତି ସେଇମାନଙ୍କୁ ସଦ୍ଗୁରୁ ମୃତ୍ୟୁ ସମୟରେ ତାଙ୍କୁ ସ୍ମରଣ କରିବା ପାଇଁ ନିଜେ ହିଁ ମନେ ପକାଇ ଦେଇଥାନ୍ତି ଯେପରି ଜୀବ ଭିତରେ ଗୁରୁ ହିଁ ଭାବ ଉଦ୍ରେକ କରିଥାନ୍ତି ଓ ଗୁରୁ ହିଁ ଭାବଗ୍ରହିତା ସାଜିଥାନ୍ତି ଠିକ୍ ସେହିପରି ଭାବରେ ଗୁରୁ ହିଁ ମନେ ପକାଇ ଦିଅନ୍ତି ମୃତ୍ୟୁ ସମୟରେ ଇଷ୍ଟାଶ୍ରମ ସ୍ମରଣ କରିବା ପାଇଁ ବା ଗୁରୁ ସ୍ମରଣ କରିବା ପାଇଁ କାରଣ ସେହି ସମୟରେ ଯେଉଁ ସ୍ଥୂଳ ଶରୀର ଛାଡ଼ି ଜୀବଟି ସୂକ୍ଷ୍ମ ଶରୀରକୁ ଯାଏ ଯିଏ ଗୁରୁଙ୍କର ଚରଣାଶ୍ରିତ ଥାଏ ଯିଏ ଗୁରୁଙ୍କର ଆଶ୍ରୟରେ ଥାଏ ତାର ଆତ୍ମାକୁ ଗୁରୁ ସୁଷୁମ୍ନ ନାଡ଼ି ଭିତରେ ପ୍ରବେଶ କରି ତାର ପ୍ରାଣବାୟୁକୁ ଟାଣି ତାଙ୍କ ନିଜ ଲୋକକୁ ସେ ଆତ୍ମାଟିକୁ ନେଇ ଚାଲିଥାନ୍ତି ଆସନ୍ତୁ ମୃତ୍ୟୁ ସମୟରେ ସଦ୍ଗୁରୁଙ୍କର କୃପା କିପରି ଭକ୍ତଟି ପ୍ରାପ୍ତ ହୋଇଥାଏ ସେ ବିଷୟରେ ପଢ଼ିବା ଆଉ ଜାଣିବା ମରଣ କଷ୍ଟ ବେଳେ ଯିଏ ସଦ୍ଗୁରୁଙ୍କୁ ଭାଳୁଥାଏ ନିଶ୍ଚି ଗୁରୁ କୃପା ପାଇବ ମୃତ୍ୟୁର ଯନ୍ତ୍ରଣା କମିବ ଶରୀର କୃତ କର୍ମ ଯେତେ ଶରୀର ଭୋଗୀ ଥାଏ ତେତେ ମନର ସୂକ୍ଷ୍ମ ପାପ ପୁଣ୍ୟ ସୂକ୍ଷ୍ମ ଦେହେ କରେ ବହନ
କିନ୍ତୁ ମୃତ୍ୟୁର କଷ୍ଟ ବେଳେ ଯିଏ ସଦ୍ଗୁରୁଙ୍କୁ ଧ୍ୟାନ କରୁଥାଏ, ସଦ୍ଗୁରୁଙ୍କୁ ସ୍ମରଣ କରୁଥାଏ, ସେ ନିଶ୍ଚିତ ଭାବରେ ମୃତ୍ୟୁ ଯନ୍ତ୍ରଣାରୁ ରକ୍ଷା ପାଇଥାଏ। ତାର ମୃତ୍ୟୁର ଯନ୍ତ୍ରଣା ଗୁରୁଦେବ ଉପସ୍ଥିତ ରହି କମେଇ ଦେଇଥାନ୍ତି। ଗୁରୁ କୃପାର ଶକ୍ତି ତାର ପାଖରେ ଥାଏ। ଶରୀର ଦ୍ୱାରା ଯେତିକି କର୍ମ ହୋଇଥାଏ ସେତିକି କର୍ମ ଶରୀର ସ୍ଥୂଳ ଦେହରେ ଭୋଗ କରିସାରିଥାଏ। ଆଉ ଯେତିକି ତାର ମନର ଯେଉଁ ସୂକ୍ଷ୍ମ ପାପ ପୁଣ୍ୟ କର୍ମ ସେ କରିଥାଏ ତାହାକୁ ସେ ସୂକ୍ଷ୍ମ ଦେହରେ ବହନ କରିଥାଏ। ସ୍ଥୂଳ ଲୋକରୁ ଛାଡ଼ି ଯେତେବେଳେ ସୂକ୍ଷ୍ମ ଲୋକକୁ ଯାଏ, ସୂକ୍ଷ୍ମ ଶରୀର ଧାରଣ କରିଥାଏ, ସେତେବେଳେ ସେଇ ମନରେ ଯେଉଁ ପାପ ପୁଣ୍ୟ ତାର ଥାଏ ସେଇ ମନର ପାପ ପୁଣ୍ୟର କର୍ମଫଳକୁ ସେ ସୂକ୍ଷ୍ମରେ ଭୋଗ କରିଥାଏ। ସେଥିପାଇଁ ସର୍ବଦା ଭାବକୁ ସ୍ଥିର ରଖିବା ପାଇଁ ଗୁରୁ ଉପଦେଶ ଦେଇଥାନ୍ତି। କାରଣ ସ୍ଥୂଳ ଅପେକ୍ଷା ସୂକ୍ଷ୍ମର କଷ୍ଟ ଅଧିକ ହୋଇଥାଏ ଓ ଅଧିକ କଷ୍ଟକର ହୋଇଥାଏ। ମୃତ୍ୟୁ କ୍ଷଣରେ ଗୁରୁ ନାମ ଧରଇ ଯେଉଁ ଭକ୍ତ ଜନ ସେ ଭକତ ପର ଜନମି ଜୀବ ଶ୍ରୀ ଗୁରୁଙ୍କ ଚରଣୀ ଶ୍ରୀ ଗୁରୁ ସର୍ବ ଜାଗତିକ ସଦ ଗୁରୁଜୀ କାଳାତୀତ ଗୁରୁ ଶ୍ରୁତି ମୃତ୍ୟୁର ପରି ବୀଜ ରୂପେ ରହେ ଆତ୍ମାରେ। ତେଣୁ ମୃତ୍ୟୁ କ୍ଷଣରେ ଯିଏ ଗୁରୁ ନାମ ଧରେ, ଯେଉଁ ଭକ୍ତ ଗୁରୁଙ୍କର ସ୍ମରଣ କରେ, ସେ ନିଶ୍ଚିତ ଭାବରେ ତାର ପରଜନ୍ମରେ ଗୁରୁଙ୍କ ଶରଣରେ ଆସିଥାଏ। ତାର ପରଜନ୍ମ ତାର ପୂର୍ବଜନ୍ମ ଅପେକ୍ଷା ତାର ପରିବେଶ, ତାର ପରିସ୍ଥିତି, ତାର ପରିବାର ଆହୁରି ଉଚ୍ଚତର ଓ ମହାନ ଆସିଥାଏ। ଶ୍ରୀ ଗୁରୁ ହେଲେ ସର୍ବଜାଗତିକ, ସର୍ବସାରା ବିଶ୍ୱରେ ପରିବ୍ୟାପ୍ତ, ସେ ବିଶ୍ୱାତ୍ମା, ବିଶ୍ୱବ୍ୟାପୀ ଓ ସେ କାଳାତୀତ, କାଳ ତାଙ୍କ ଦ୍ୱାରା ନିୟନ୍ତ୍ରିତ, ସେ କାଳ ଦ୍ୱାରା ନିୟନ୍ତ୍ରିତ ନୁହନ୍ତି। ସେଥିପାଇଁ ଯେତେବେଳେ ଶରୀରରୁ ପ୍ରାଣବାୟୁ ଛାଡ଼ି ଯାଇଥାଏ, ଜୀବଟି ସୂକ୍ଷ୍ମ ଲୋକରେ ପ୍ରବେଶ କରିଥାଏ, ତାର ଶରୀର ଜଳି ଯାଇଥାଏ, ଆତ୍ମାଟି ସୂକ୍ଷ୍ମ ପାପ ପୁଣ୍ୟର ଆବରଣ ଭିତରେ ରହିଥାଏ, ଚେତନା ଶକ୍ତି ମଧ୍ୟ ତାର ଜାଗ୍ରତ ଥାଏ। ଆଉ ଯେଉଁ ଗୁରୁ ସ୍ମୃତି ତାର ଥାଏ, ଗୁରୁଙ୍କ ସହିତ ଯେଉଁ ଭାବ ସମ୍ପର୍କ ଥାଏ, ସେ ଭାବଟିକ ସ୍ମୃତି ରୂପରେ ଆତ୍ମା ଭିତରେ ରହିଥାଏ, ଯାହା ତାର ପରବର୍ତ୍ତୀ ଆଧ୍ୟାତ୍ମିକ ଯାତ୍ରା ପାଇଁ ଏକ ଉପାଦାନ ଭାବରେ ସାବ୍ୟସ୍ତ ହୋଇଥାଏ। ବୀଜ କାରଣେ ପ୍ରତି ଜନ୍ମେ ଗୁରୁ ଭକ୍ତି ଲଗାଇ ପ୍ରାଣୀ କୃପା ନହେଲେ ଗୁରୁଙ୍କର ସ୍ମୃତି ନ ଜାଗିବ ଶିଷ୍ୟର ସ୍ଥୂଳ ଦେହର ମୃତ୍ୟୁ ପରେ ଆତ୍ମା ଯାଇ ସ୍ମୃତ ଲୋକରେ ଭକ୍ତର ଆତ୍ମା ମୃତ୍ୟୁ ପରେ ଯାଇ ଗୁରୁଙ୍କ ଶରଣରେ କଂସାଇର ରସି ଜାଣି ନା ଜୀବଳି ପଡ଼ିବ ଜଗତ କଷଣ ଭୋଗିବ। ଗୁରୁ ସ୍ମୃତି ରୂପକ ଯେଉଁ ବୀଜଟି ମୃତ୍ୟୁଗାମୀ ଜୀବର ଆତ୍ମା ଭିତରେ ଥାଏ, ସେଇ ବୀଜଟି ତାର ପ୍ରତ୍ୟେକ ଜନ୍ମରେ ଗୁରୁଭକ୍ତି ଯୋଗାଇ ଦେଇଥାଏ ଜୀବନ ଭିତରେ। ଗୁରୁଙ୍କର କୃପା ନହେଲେ ସେଇ ଗୁରୁଭକ୍ତି ମନ ମଧ୍ୟରେ ଜାଗ୍ରତ ହେବ ନାହିଁ। ଯେହେତୁ ଗୁରୁ ସ୍ମୃତି ରୂପକ ବୀଜଟି ଆତ୍ମା ଭିତରେ ଥାଏ, ତେଣୁ ଯେତେବେଳେ ନୂତନ ଜନ୍ମ ସୂକ୍ଷ୍ମ ଲୋକର ପ୍ରାରବ୍ଧ ଭୋଗ କରିସାରି ଆତ୍ମା ମହର ଲୋକକୁ ଯାଏ, ଆଉ ମହର ଲୋକରୁ ନୂତନ ଶରୀର ଧାରଣ କରି ପୁଣି ଜନ୍ମରେ ଜନ୍ମ ନୂତନ ଜନ୍ମ ନେଇଥାଏ, ସେତିକିବେଳେ ଗୁରୁ ସ୍ମୃତି ରୂପକ ବୀଜଟି ତା ଭିତରେ ଥାଏ ଓ ତାହା ଉପଯୁକ୍ତ କ୍ଷଣ ଆସିଲେ ଗୁରୁଭକ୍ତିକୁ ଜାଗ୍ରତ କରାଏ। ଯେତେବେଳେ ସ୍ଥୂଳ ଦେହର ମୃତ୍ୟୁ ହୋଇଯାଏ, ସେତେବେଳେ ସାଧାରଣ
ଆତ୍ମାଟିଏ ସୂକ୍ଷ୍ମ ଲୋକକୁ ଚାଲିଯାଏ ଓ ତା'ର ଯେଉଁ ସୂକ୍ଷ୍ମ ପାପ ପୁଣ୍ୟ ବାକି ଥାଏ ଭୋଗ କରିବାକୁ, ତାହା ତାକୁ ସମୟାନୁସାରେ କାଳର ଇଙ୍ଗିତରେ ସେ ଭୋଗ କରିଥାଏ। କିନ୍ତୁ ଯିଏ ଗୁରୁଙ୍କ ଶରଣରେ ଥାଏ, ଯେଉଁ ଆତ୍ମା ଗୁରୁଙ୍କ ଶରଣରେ ଥାଏ, ସେ ମୃତ୍ୟୁ ପରେ ଗୁରୁଙ୍କ ଶରଣକୁ ଚାଲିଯାଏ। ଗୁରୁ ତାକୁ ନିଜ ଲୋକକୁ ନେଇଯାଆନ୍ତି, ତା'ର ଅଭୟ ମୁଦ୍ରାରେ ବସି ତାକୁ ସାହାଯ୍ୟ ଦିଅନ୍ତି, ଧୈର୍ଯ୍ୟ ଦିଅନ୍ତି, ତା'ର ପାପତତ୍ତ୍ୱକୁ ନାଶ କରନ୍ତି। ଏକ ଶିଳ୍ପକାର ପରି ତା'ର ଆତ୍ମାର ପୁନଃନିର୍ମାଣ କରନ୍ତି। ତେଣୁ ତାକୁ ସବୁକିଛି ପ୍ରାରବ୍ଧକୁ ନୀରବରେ ସହି ଭୋଗ କରିବାକୁ କୁହନ୍ତି ଓ ସମସ୍ତ ପାପ ପୁଣ୍ୟର ଭୋଗ କରି ମହଲୋକକୁ ଯାଇ ପୁଣି ନୂତନ ସଂସାରକୁ ଆସିବା ପାଇଁ ଉପଦେଶ ଦିଅନ୍ତି। ସେ ଯେଉଁ ନୂତନ ଜନ୍ମ ପାଏ, ସେଥିରେ ମଧ୍ୟ ଗୁରୁ ସ୍ଥିର କରନ୍ତି ତା'ର ପରିବାର କିଏ ହେବ, ପରିବେଶ କେଉଁଠି ହେବ, କେଉଁଠାରେ ସେ ଜନ୍ମ ନେବ। ଏ ସମସ୍ତ ଅନୁଭବ କେବଳ ଗୁରୁ ଆଶ୍ରିତମାନଙ୍କ ଭାଗ୍ୟରେ ଜୁଟିଥାଏ। ତେଣୁ କର୍ମଋଣର ଚାପରେ ଯାହା ମନୁଷ୍ୟ ବେକର ଫାଶୀ ଭଳିଆ କାମ କରୁଥାଏ, ସେହି ଚାପରେ ହିଁ ସେ ସୂକ୍ଷ୍ମ ଲୋକର ସମସ୍ତ କଷ୍ଟକୁ ଅନୁଭବ କରିଥାଏ। ଯେପରି କଂସେଇର ରସି ଯେତେବେଳେ ଗୋଟେ ପଶୁଟିର ଗଳାରେ ପଡ଼େ ବା ବେକରେ ପଡ଼େ, ସେ ଜାଣିପାରିନଥାଏ ଯେ ଏ ରସିଟି ମୋ ବେକରେ ପଡ଼ିଛି ମାନେ ମୋତେ ନିଶ୍ଚିତ ଭାବରେ ବଳି ଦିଆଯିବ। ଠିକ୍ ସେହିପରି କର୍ମ ଋଣ ଯେତେବେଳେ ମନୁଷ୍ୟ ବେକରେ ପଡ଼ିଥାଏ, ମନୁଷ୍ୟ ଜାଣିପାରେନି, ସେହି କର୍ମଋଣର ଚାପରେ ତାକୁ ସୂକ୍ଷ୍ମ ଲୋକକୁ ଯିବାକୁ ହୁଏ, ସୂକ୍ଷ୍ମ କଷ୍ଟ ଭୋଗିବାକୁ ହୁଏ। କିନ୍ତୁ ଯେ ଗୁରୁ ଆଶ୍ରିତ ଥାଏ, ଗୁରୁଙ୍କ ଚରଣରେ ନିଷ୍ଠା ଥାଏ, ଇଷ୍ଟଙ୍କର ସ୍ମରଣ ରେ ସବୁବେଳେ ତା'ର ସମୟକୁ ଅତିବାହିତ କରୁଥାଏ, ତାକୁ ସେ ଗୁରୁ ବା ତାକୁ ସେ ଇଷ୍ଟ ତା'ର ଆତ୍ମାର ଶୋଧନ କରନ୍ତି ଓ ତା'ର ମୋକ୍ଷପ୍ରାପ୍ତିର ବାଟକୁ ସୁଗମ କରିଦେଇଥାନ୍ତି। ମନୁଷ୍ୟମାନେ ସବୁଠୁ କାହାକୁ ବେଶୀ ଡରନ୍ତି କହିଲେ, ମୃତ୍ୟୁକୁ ବେଶୀ ଡର। ଯଦିଓ ଏକଥା ଜଣା ଯେ ମୃତ୍ୟୁ ନିଶ୍ଚିତ, ଯେକୌଣସି ସମୟରେ ଆସିପାରେ, ତେବେ ବି ଯକ୍ଷଙ୍କ ପ୍ରଶ୍ନ ପରି ଯୁଧିଷ୍ଠିରଙ୍କ ଉତ୍ତର ପରି ଏଠି ସବୁଠୁ ଆଶ୍ଚର୍ଯ୍ୟ ହେଉଛି ମଣିଷ ଯିଏ ସେ ମରଣଶୀଳ ବୋଲି ଜାଣିବି ଭାବେ, ତାହା ମୋ ପାଇଁ ବୋଧେ ଆସିବ ନାହିଁ, ମୋ ପାଇଁ ବହୁତ ଦୁରନ୍ତ ଜିନିଷ। କିନ୍ତୁ ସେୟା ଭାବିକରି ଆମେ ଯଦି କାମ କରିବା, ତାହେଲେ ଗୁଡ଼ାଏ କାମ ଅଯଥା ଅଯଥା ଲାଗିବ, ସେସବୁ କାମ କରିବା ପାଇଁ ମନ ଯିବ ନାହିଁ। ଏଠି ବଧିର କିଏ, ଯିଏ ଭଲ କଥା ଶୁଣିବା ପାଇଁ ଚେଷ୍ଟା କରେ ନାହିଁ, ଭଲ କଥାକୁ ଶୁଣି ବି ଶୁଣେ ନାହିଁ, ସିଏ ହେଉଛି ବଧିର। ଆମେ ପରା ସାଇଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିଥାଏ, ତାଙ୍କୁ ପ୍ରାର୍ଥନା କରୁଥାଏ, ଜଣାଣ କରୁଥାଏ, ଭଜନ କରୁଥାଏ, ଆମ କଥା ସେ ଯଦି ଶୁଣିପାରୁଛନ୍ତି, ଆମେ ଆମ ପାଖ ମଣିଷଙ୍କର ଛୋଟିଆ ଛୋଟିଆ କଥା ଶୁଣିବାନି କେମିତି? ଶ୍ରୀ ସାଇ ଭଜନ ପଥ ହେ ସାଇନାଥ ବାବା, ସବୁଥିରେ ତୁମ ହାତ ହେ ସାଇନାଥ, ତୁମେ ଅଗତିର ଗତି ପଥ ହେ ସାଇନାଥ ବାବା, ସବୁଥିରେ ତୁମ ହାତ ହେ ସାଇନାଥ, ତୁମେ ଭକତର ପ୍ରାଣ ଧନ, ତୁମେ ଜୀବର ଜୀବ ଜୀବନ, ତୁମେ ଅନାଦି ଅନନ୍ତ ପରମ ବ୍ରହ୍ମ, ତୁମେ ଅଗତିର ଗତି ପଥ ହେ ସାଇନାଥ ବାବା, ସବୁଥିରେ ତୁମ ହାତ ହେ ସାଇନାଥ। ମାୟା ସଂସାର
ঘোর অন্ধকার তুমি কা বাবা আলোকর ধার এ মায়া সংসার ঘোর অন্ধকার তুমি কা বাবা আলোকর ধার গতির গতি পথ হে সাইনাথ বাবা সবুথিরে তুম হাত হে সাইনাথ গতি নাহি প্রেমময় সাই দয়াময় সাই তুম বিনা বাবা অন্য গতি নাহি তুমি হৃদয়র মহাদীপ তুমি জীবনর মহাজপ তুমি অনাদি অনন্ত পরম অগতির গতি পথ হে সাইনাথ বাবা সবুথিরে তুম হাত হে সাইনাথ তুমি অগতির গতি পথ হে সাইনাথ বাবা সবুথিরে তুম হাত হে সাইনাথ তুমি ভগতর প্রাণ ধন তুমি জীবর জীব জীবন তুমি অনাদি অনন্ত পরম ব্রহ্ম তুমি অগতির গতি পথ হে সাইনাথ বাবা সবুথিরে তুম হাত হে সাইনাথ হে সাইনাথ কেউ কাম আমি করিবা যাহা সংসারর মঙ্গল হব অন্যপাই হিতকারক হব আম পাখাপাখি লোককু সেথিরে সাহায্য মিলিব প্রকৃতি পাই হিতকারক হব এসবু কর্ম আমি করিবা কথা আমি এমিতি কর্ম করিবা নাহি যেউথিরে সংসারর অহিত হব এমিতি কর্ম করিবা নাহি যেউথিরে প্রকৃতিকু আঘাত হব প্রকৃতির ভারসাম্য রহিব নাহি এপরি কর্ম জমা করিবা উচিত নুহে সমীচীন নুহে সবুকু চিন্তা করি আম উত্তর পুরুষ মানকর কথা চিন্তা করি আমি যদি কর্ম করিবা তাহলে এ সৃষ্টি মধুর হব সুন্দর হব এমিতি দেখুথিবে সাই চিন্তন শুনুথিবে আমারি কথা জয় শ্রী সাই প্রার্থনা আমো আনন্দর উৎস।